ते भक्ति वैभव पुरी गोस्वामी नामिने गौरवाणी प्रचाराय दृढ़ संकल्प मूर्तये कृष्ण शक्ति स्वरूपाय श्री भक्ति प्रदायिने नमः। नमो विष्णुपादाय कृष्ण पृष्ठाय भूतले श्रीमते भक्ति सिद्धांत सरस्वती नामिने जय रूप सनातन भट्ट रघुना श्री जीव गोपाल भट्ट दास रघुना श्री चैतन्य मनभीष्टं स्थापितं जेन भूतले स्वयं रूपं कदामयं ददाति स्वपदांतिकं। वंदे श्री कृष्ण चैतन्य नित्यानंद सहोदितो गौड़दे पुष्पवंतो चित्र संदो तमनिदो श्रीमान राशर सारंभि वंशी भट तटस्थिता कर्षन बेण सनैर गोपीर गोपीनाथ श्री हस्तन तमादि देवं करुण निधानं तमालबन्नं श्रीतबतारं अपार संसार समुद्र सीतं भजा महि भागवत स्वरूपं। जय स्वान भाव मक्लसति सारमेक अध्यात्मतितिरिशतं तमांधं संसारिणं करुणाह पुराण गुह्यं तं व्याससुनमुपयामि गुरुं मुनिना। वृंदाय तुलसीदेव प्रियाय केशवस्य च कृष्ण भक्ति प्रदे देवी सत्यवते नमो नमः। नारायणं नमस्कृत्य नरं चैव नरोत्तमं देवीं सरस्वती व्यासं ततो जयं मुदीरयेत्। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौरभक्तवृंद। हरे कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे हरे। करो जो हेल्प करो ठीक है। जय राधे। कोड़ी हित लेको भगवान चिंता कले निश्चय सत्य संकल्प से निश्चिंत कौन जीवापुर तांकर लीला को लोकलोचन रु आवृत कर रखिया पे बा लीला संगोपन करिया पूर्वर से कौन इच्छा कले निज वंश को जो दुर्दश मान अछंती सब जादव वंश रे से मानको ताका दौरात्म्य को नष्ट करिया पे ताकु संग उधार करी जिवे ये बैंड हो ना इतनी हो रहा ओह रिबा
ଏଡ଼ି ଟିକିଲି ଟିକିଲି ହେଇଯା ପୂର୍ବେ ବଡ଼ ବଡ଼ ଥିଲା ବୋଧେ ସରିନଥିଲେ କି ଏବଂ ବ୍ୟବସିତ ରାଜନ ସତ୍ୟ ସଂକଳ୍ପ ଈଶ୍ୱର ସାପ ବ୍ୟାଜିନ ବିପ୍ରାଣ ସଞ୍ଜୟ ସକୁଲଂ ଏଇଟା ଏଇଟା ଇଏକୁ ଆସିବନି ଏପଟୁ ଆସିବନି ମୁଁ ସେମିତି କହୁନି ହଉ ଠିକ୍ ଅଛି ଓଲଟା ହେଇଗଲା ହଉ ଠାଉ ସବୁଠୁ ବଢ଼ିଆ ଚଷାଣି ଲଗେଇଦେଲେ ଭଲ ହେଇଥାନ୍ତା ହଉ ଏଇଟା କୁହାଯାଇଥିଲା ହେ ରାଜନ ସତ୍ୟ ସଂକଳ୍ପ ସର୍ବନିୟନ୍ତା ଜଗଦୀଶ ଶ୍ରୀକୃଷ୍ଣ ଏହି ପ୍ରକାର ନିଶ୍ଚୟ ପୂର୍ବକ ବିପ୍ର ସାପ ଛଳରେ ସିଓ ଯାଦବ କୂଳର ବିନାଶ ସାଧନ କରିଥିଲେ ଯାଦବମାନଙ୍କର ବିନାଶ ସାଧନ କରିଥିଲେ ଆହୁରି ଉଦାହରଣ ଦିଆହେଇଥିଲା ପୁରା ସରିନଥିଲେ ଏଇଟା ଯେମିତି କାହିଁକି ନା ଏ ପ୍ରକାର ଲୀଳା କଲେ ଯଦି ଏଇ ଯଦୁକୂଳରେ ଯେଉଁମାନେ କାରଣ କୃଷ୍ଣଙ୍କର ବଂଶଜ ସମାଜରେ ଲୋକଚକ୍ଷୁରେ ଏମାନେ କୃଷ୍ଣଙ୍କର ବଂଶଜ ଏଇ ଭାବରେ ସେମାନଙ୍କ ପ୍ରତିପତ୍ତି ଥିଲା ସମ୍ମାନ ଥିଲା ଏମାନେ ଯେତେ ଦୁର୍ବ୍ୟବହାର କଲେ ମଧ୍ୟ ଲୋକମାନେ ଯେହେତୁ କୃଷ୍ଣଙ୍କର ବଂଶଜ ବୋଲି ତାଙ୍କୁ ସମ୍ମାନ କରୁଥିଲେ କିନ୍ତୁ ଠାକୁରଜୀ ଚାହିଁଲେ ଯେ ପରବର୍ତ୍ତୀ ପିଢ଼ିରେ ଆଗାମୀ ଯେଉଁ ସମୟ ଆସିବ ସେଥିରେ ତାଙ୍କ ବଂଶରେ କିଛି କଳଙ୍କ ଲାଗୁ ମାନେ ମୋରି ନାଁକୁ ଭଗବତ ନାଁରେ ଏମାନେ କ'ଣ କରିବେ ସବୁ ଦୌରାତ୍ମ୍ୟ ବୃଦ୍ଧି କରିବେ ନିଜ ବାହୁବଳ ଦ୍ୱାରା ତେଣୁ ଠାକୁରଜୀ ଚାହିଁଲେ ଯିବା ପୂର୍ବରୁ ଏସବୁ ଲୀଳାକୁ ବନ୍ଦ କରିବା ପାଇଁ ତାରି ଇଏରେ ପ୍ରଭୁ ଆମର ବିଶ୍ୱନାଥ ପାଦ କହୁଛନ୍ତି ଯେମିତି ଆମର ଗୌରାଙ୍ଗ ମହାପୁରୁଷ ଶ୍ରୀମନ୍ ନିତ୍ୟାନନ୍ଦ ପ୍ରଭୁ ଶ୍ରୀ ଅଦ୍ୱୈତାଚାର୍ଯ୍ୟ ପ୍ରଭୁ ଏମାନେ ବି ପରବର୍ତ୍ତୀ ସମୟରେ ଯେଉଁ ବଂଶଗତ ଗୁରୁ ପରମ୍ପରା ଯେମିତି ନ ହୁଏ ସେଇଥିପାଇଁ ଏମାନେ ମହାପ୍ରଭୁ ଆଉ ଶିଷ୍ୟ କଲେନି ନିତ୍ୟାନନ୍ଦ ପ୍ରଭୁ ତାଙ୍କର ବୀରଭଦ୍ର ପରେ ଆଉ ତାଙ୍କର ଆଉ କ'ଣ ସନ୍ତାନ ହେଇନାହାନ୍ତି ଅଦ୍ୱୈତାଚାର୍ଯ୍ୟ ବି ତାଙ୍କର ଏକମାତ୍ର ଅଚ୍ୟୁତାନନ୍ଦଙ୍କ ଛଡ଼ା ଆଉ କାହାକୁ ଅନ୍ୟ ପୁଅମାନଙ୍କୁ ତିରସ୍କାର ତେଜପୁତ୍ର କରିଦେଲେ ଆଉ ଅଚ୍ୟୁତାନନ୍ଦଙ୍କ ପରେ ମଧ୍ୟ ତାଙ୍କର ସନ୍ତାନ କିଏ ଜନ୍ମ ହେଇନାହାନ୍ତି ତେଣୁ ପରବର୍ତ୍ତୀ ସମୟରେ କିଏ ଦାବି କରିବନି ଯେ ମୁଁ ଅଦ୍ୱୈତ ବଂଶରେ ଆସିଛି ମୁଁ ନିତ୍ୟାନନ୍ଦଙ୍କର ବଂଶଜ ମୁଁ ମହାପ୍ରଭୁଙ୍କର ବଂଶଜ ମହାପ୍ରଭୁ ଜାଣିଶୁଣି ଏ ତିନିଟା ହେଉଛନ୍ତି ବିଷ୍ଣୁ ତତ୍ତ୍ୱ ଏ ବିଷ୍ଣୁ ତତ୍ତ୍ୱ ପାଖରୁ କେହି ପ୍ରକଟ ହେଇନାହାନ୍ତି କେହି ଦାବି କରୁନାହାନ୍ତି ଏଥିପାଇଁ ଭଗବାନ ବି ଜାଣିଶୁଣି ଯଦି ସେମାନେ ଥାଆନ୍ତେ ପରବର୍ତ୍ତୀ କହିଥାନ୍ତେ ନା କହିଥାନ୍ତେ ଆମେ କୃଷ୍ଣଙ୍କର ବଂଶ କିନ୍ତୁ ଠାକୁର ସେଟା କରାଇଦେଲେନି ଯେଉଁମାନେ ତାଙ୍କ ପ୍ରତି ଅନୁରାଗ ଥିଲା ଯେଉଁମାନଙ୍କର ସତତ ସେବାରେ ନିଯୁକ୍ତ ଥିଲେ ସେମାନଙ୍କୁ ସେ ସାଥିରେ ନେଇଗଲେ ମର୍ତ୍ତ୍ୟର ବିଚାରାନୁକୂଳେ ଯେ ଶୌକ୍ର ପଦ୍ଧତି ଏତେ ସମ୍ମାନ ତା ପାରମାର୍ଥିକର ଆଦରର ବସ୍ତୁ ନୁହେଁ ଏଇଟା କୁହାହେଇଥିଲା କାଲି ମର୍ତ୍ତ୍ୟର ବିଚାର ଅନୁକୂଳେ ଯେ ଶୌକ୍ର ପଦ୍ଧତି ଏତେ ସମ୍ମାନ ତାହା ପାରମାର୍ଥିକର ଆଦର ବସ୍ତୁ ନୁହେଁ ଏ ଜଗତରେ ହେଇପାରେ ଜଗତରେ ହେଇପାରେ ଗୋଟେ ବ୍ରାହ୍ମଣର ପୁତ୍ର ବ୍ରାହ୍ମଣ ଗୋଟେ ମାଷ୍ଟର ପୁଅ ମାଷ୍ଟର ଏହି ପ୍ରକାର ଗୋଟେ ସମ୍ମାନ ମିଳିଯାଇପାରେ ଜଗତରେ ଆଭିଜାତ୍ୟ ନିଜର ପରିବାରର ପିଢ଼ି ଅନୁସାରେ ଭିତ୍ତିଭୂମି ଅନୁସାରେ ପରବର୍ତ୍ତୀ ସେ ବଂଶମାନେ ଜନ୍ମ ହେଉଛନ୍ତି ଗାନ୍ଧୀ ଅନୁସାରେ ଜନ୍ମ ହେଲେ ଗାନ୍ଧୀ କୁହାଯାଉଛି ମହାତ୍ମା ଗାନ୍ଧୀଙ୍କ ତୁଷାର ଗାନ୍ଧୀ ସମ୍ମାନ ମିଳୁଛି
ନା କ'ଣ ସେଇ ପ୍ରକାର, କିନ୍ତୁ ପରମାର୍ଥ ଜଗତରେ ଏଇ ଏଇ ଆଦର ଶୋଭନୀୟ ନୁହେଁ। ପରମାର୍ଥ ଜଗତରେ ଗୁରୁର ପୁଅ ଯେ ଗୁରୁ ହେବ ସେମିତି କିଛି ନୁହେଁ। ଗୁରୁର ପୁଅ ଗୁରୁ ନ ହୋଇପାରେ ସେମିତି। ଏଇଥିପାଇଁ ଏଇ ପିଢ଼ି ଏଇ କ୍ରିୟାଟାକୁ ଠାକୁରଜୀ ଜାଣିଶୁଣି ବନ୍ଦ କରିଛନ୍ତି। ଅନ୍ୟାନ୍ୟ ଆଚାର୍ଯ୍ୟମାନଙ୍କୁ ଏହି ପଦ୍ଧତି ପ୍ରତିଷ୍ଠିତ ହୋଇଛି, କିନ୍ତୁ କଳିର ଯେହେତୁ ବିବାଦ ନାନା ପ୍ରକାର କୁତର୍କ ଉତ୍ଥାପନ କରି ଅନଭିଜ୍ଞ ଲୋକଙ୍କୁ ବଞ୍ଚନା କରନ୍ତି, କଳିର ପ୍ରଭାବ ଏଇଟା କୁହାଗଲା। ଆବାର ତ୍ୟକ୍ତ ଗୃହ ଭାଗବତ ଗଣର ପରିଚୟ ଯେ ଅସତ ବିଚାର ଭକ୍ତି ଧର୍ମର ନାମେ ଚଲିତେ ଥାକେ, ତଦ୍ୱାରା ଏ ପୂର୍ବ ମହାଜନ ଗଣର ସେବା ପ୍ରଣାଳୀର ପ୍ରତି ତାହା ଦେହରେ ଆକ୍ରମଣ ଦେଖାଯାଏ। ଏ କଳି ଯେହେତୁ ବିବାଦର ସମୟ, ଏଠି ସବୁବେଳେ ବିବାଦ ବିତର୍କ, ତେଣୁ ଅନଭିଜ୍ଞ ଲୋକ ଯେଉଁମାନେ ସରଳ, ଯେଉଁମାନେ ଶାସ୍ତ୍ରର ସିଦ୍ଧାନ୍ତ ଯାହା ଜାଣିନାହାନ୍ତି, ସେହି ପ୍ରକାର ଲୋକମାନଙ୍କୁ କିଛି ଚତୁର ବ୍ୟକ୍ତି ଧର୍ମର ବେଶ ଧାରଣ କରି ସେମାନଙ୍କୁ ଅପସିଦ୍ଧାନ୍ତ ପଥକୁ ଠିକ୍ ମାର୍ଗ ବୋଲି କହୁଛନ୍ତି, ଅସତ୍ୟକୁ ସତ୍ୟ, ଅଧର୍ମକୁ ଧର୍ମ, ଏହିସବୁ ମାର୍ଗ ସେମାନେ ଦେଖାଉଛନ୍ତି। ତଦ୍ୱାରା ମୂଳ ଧର୍ମ ଯେଉଁଟା ମୂଳ ବସ୍ତୁ ପାଖରୁ ପ୍ରାୟ ଲୋକମାନେ ପରାମୁଖ ହୋଇଯାଉଛନ୍ତି। ଏହି ହେଉଛି କଳିର ପ୍ରଭାବ। ସୈତାନମାନେ ମଧ୍ୟ ଶାସ୍ତ୍ର ପଢ଼ନ୍ତି, ସୈତାନୀ ପ୍ରବୃତ୍ତି ଯାହାର ସେମାନେ ବି ଶାସ୍ତ୍ର ପଢ଼ନ୍ତି। ସେମାନେ ଶାସ୍ତ୍ର କିଛି କିଛି ଶ୍ଳୋକ କିଛି କିଛି ଟୀକାକୁ ଆଧାର କରି ଏହି ପ୍ରକାର କିଛି ଅତିରଞ୍ଜିତ କରି ପ୍ରକାଶ ବର୍ଣ୍ଣନା କରନ୍ତି, ଯଦ୍ୱାରା ସେମାନଙ୍କର ଇନ୍ଦ୍ରିୟ ତର୍ପଣ ହୋଇଥାଏ, କିନ୍ତୁ ଲୋକଙ୍କର ଆତ୍ୟନ୍ତିକ କଲ୍ୟାଣ ହୋଇନଥାଏ। ଆହୁରି ସେମାନେ କ'ଣ କରନ୍ତି, ତ୍ୟକ୍ତ ଗୃହ ଭାଗବତ, ଯେଉଁମାନେ ଘର ଦ୍ୱାରା ଛାଡ଼ିକି ଆସିଛନ୍ତି ମହାଭାଗବତ, ଯେଉଁମାନେ ଯେଉଁମାନେ ବାସ୍ତବରେ ସାଧୁ ସନ୍ଥ ତ୍ୟାଗୀ, ଯେଉଁମାନେ ତ୍ୟକ୍ତ ଗୃହ ଭାଗବତ ଗଣଙ୍କର ପରିଚୟ ଯେ ଅସତ ବିଚାର ଭକ୍ତି ଧର୍ମର ନାମରେ ଚଳିତ ଥାକେ, ତଦ୍ୱାରା ଏ ପୂର୍ବ ମହାଜନଙ୍କ ସେବା ପ୍ରଣାଳୀ ପ୍ରତି ତାହା ଦେହରେ ଆକ୍ରମଣ ଦେଖାଯାଏ। ସେମାନେ ଆକ୍ରମଣ କରନ୍ତି, ବରଂ ଏଇ ଯେଉଁମାନେ ଭକ୍ତି ଧର୍ମର ପଥିକ, ଯେଉଁମାନେ ସର୍ବସ୍ୱ ତ୍ୟାଗ କରି ଆସିଛନ୍ତି ଭଗବାନଙ୍କର ଭଜନ କୀର୍ତ୍ତନ କରିବା ପାଇଁ, ସେହି ଧର୍ମକୁ, ବାସ୍ତବ ଧର୍ମକୁ ଏମାନେ ବିକୃତ କରି ଜଗତରେ ପ୍ରଚାର କରନ୍ତି। ତଦ୍ୱାରା ଲୋକଙ୍କ ଲୋକଲୋଚନରେ ପ୍ରକୃତ ସାଧୁ ସନ୍ଥ ମହାତ୍ମା ଏମାନଙ୍କର ଏମାନଙ୍କ ଉପରେ ଏମାନଙ୍କର ଆଦର୍ଶକୁ, ଏମାନଙ୍କର ଚରିତ୍ରକୁ ଲୋକ ସମ୍ମୁଖରେ ଏମାନେ ବିକୃତ କରି ପରିବେଷଣ କରନ୍ତି। ତେଣୁ ମହାଜନଗଣଙ୍କର ସେବା ପ୍ରଣାଳୀରେ ଅତି ତାହା ଦ୍ୱାରା ଆକ୍ରମଣ ଦେଖାଯାଏ। ଯେଉଁ ମହାଜନମାନେ ମହାତ୍ମାମାନେ ସେମାନେ ଯେଉଁ ସେବା ପ୍ରଣାଳୀ ଦେଖାଇଛନ୍ତି ଭକ୍ତି ମାର୍ଗ, ଏଥିରେ ଏମାନେ ଆକ୍ରମଣ କରନ୍ତି। ଭିନ୍ନ ଭିନ୍ନ ଧର୍ମ, ଭିନ୍ନ ଭିନ୍ନ ସମ୍ପ୍ରଦାୟ, ଅପସମ୍ପ୍ରଦାୟ ସୃଷ୍ଟି କରି ବାସ୍ତବ ଧର୍ମ ମୂଳ ଧର୍ମକୁ ମାନେ ବିକୃତ କରିଦିଅନ୍ତି। ଏ ଜଗତରେ ଦେଖୁନୁ, ଭାରତରେ ବେଶୀ ଏସବୁ ବେଶୀ, ଏଥିପାଇଁ ତ ଭାଗବତରେ କହିଲେ ଏସବୁ କୈତବ ଧର୍ମ କହିଲେ, ଧର୍ମ ପ୍ରଜ୍ଜିତ କୈତବତ୍ର ନିର୍ମଚ୍ଛରାଣାଂ ସତାଂ। ଏ ଭାଗବତରେ ପ୍ରଜ୍ଜିତ ପ୍ରକୃଷ୍ଟ ରୂପେଣ ଉଜ୍ଜିତ ଯେତେ ପ୍ରକାର ଧର୍ମ ଅଛି, ଛଳ ଧର୍ମ, କପଟୀ ଧର୍ମ, ଯେତେ ପ୍ରକାର ଅନ୍ୟ ଅଭିଳାଷିତ ଧର୍ମ, ଜାଗତିକ ପ୍ରାପଞ୍ଚିକ ଲୌକିକ ଧର୍ମ ସବୁ, ଏ ସମସ୍ତ ଧର୍ମକୁ ମୂଳୋତ୍ପାଟନ କରାଯାଇଛି ଭାଗବତରେ। ବାସ୍ତବ ଧର୍ମ ଯେଉଁଟା, ଯେଉଁ ଧର୍ମକୁ ଜାଣିଲେ ତ୍ରିତାପ ଉନ୍ମୋଳନ ହୋଇଯିବ, ଯେଉଁ ଧର୍ମ କହିଲେ ନିର୍ମଚ୍ଛର ସନ୍ତମାନେ ଜାଣନ୍ତି, ଯେଉଁ ଧର୍ମ ଭଗବାନ ଦ୍ୱାରା ପ୍ରଣୀତ ହୋଇଥାଏ, ଯେଉଁ ଧର୍ମର ଗ୍ଲାନି ହେଲେ ଠାକୁରଜୀଙ୍କୁ ଅବତୀର୍ଣ୍ଣ ହେବାକୁ ପଡ଼େ, ସେଇ ବାସ୍ତବ ଧର୍ମ କେବଳ ଭାଗବତରେ ପ୍ରତିପନ୍ନ। ତେଣୁ ଆକୁ କହିଲା ଭାଗବତ ଧର୍ମ, ଯେଉଁଟାର ଅନ୍ୟ ନାଁ ହେଉଛି ବୈଷ୍ଣବ ଧର୍ମ। ଏଇ ଯେ ବୈଷ୍ଣବ ଧର୍ମ, ଜୀବର ଧର୍ମ, ସନାତନ ଧର୍ମ, ଭାଗବତ ଧର୍ମ, ସର୍ବସାଧାରଣର ଧର୍ମ, ଭଗବତ ପ୍ରଣୀତ ଧର୍ମ ଗୋଟିଏ କୁହାଯାଇଛି, ଜୈବ ଧର୍ମ ଯାହାକୁ। କିନ୍ତୁ ଜଗତରେ ଧର୍ମ ନାମରେ, ପୃଥିବୀତେ ଧର୍ମ ନାମେ ଯତ ଧର୍ମ ଚଲେ, ଭାଗବତ କହେ ତାହା ପରିପୂର୍ଣ୍ଣ ଚଲେ। ଭାଗବତୀ ପରିପୂର୍ଣ୍ଣ ଭାବରେ ଧର୍ମ କ'ଣ କହିଛନ୍ତି, ଲୋକମାନେ ଧର୍ମ ବିଷୟରେ ସନ୍ଧ୍ୟାନ ବାସ୍ତବରେ ଯାହାକୁ ତାକୁ ଧର୍ମ କହିଦେଉଛନ୍ତି। ଆରେ ଭାଇ, ଯିଏ ତ ଧାରଣ କରେ ତ ଧର୍ମ କୁହାଯାଏ, ଠିକ୍ ଅଛି, ମନା ନାହିଁ, କିନ୍ତୁ ବାସ୍ତବ ଧର୍ମ ସନାତନ ଭାଗବତ ଧର୍ମ ହେଉଛି ଜୀବର ଧର୍ମ ଭଗବାନ। କହିଲା ପିତାର ସମ୍ପତ୍ତି ପୁତ୍ର ହିଁ ଅଧିକାର କରିବା ଥାକେ, ଏହା ଭୋଗୀ ଜଗତର ଚିନ୍ତାସ୍ରୋତ ହେଲେ, ଯେ ସ୍ଥାନେ ଭୋଗ ପ୍ରବଣତା ବିଦ୍ୟମାନ ତଥାପି ପିତାର ସଦ୍ଗୁଣ ସମୂହ ଭଜନର ପ୍ରବୃତ୍ତି ଅଧସ୍ତନ ଗଣର ମଧ୍ୟ ଅନେକ ସ୍ଥଳେ ଦେଖାଯାଏ ନା। ପିତାର ସମ୍ପତ୍ତିରେ ପୁତ୍ରର ଅଧିକାର ଅଛି, ଏଇଟା ଜଗତର କାଲକୁଲେସନ୍, ଜଗତର ବିଚାର, ପିତା ସମ୍ପତ୍ତିରେ ପୁତ୍ର ଅଧିକାର ଅଛି।
କିନ୍ତୁ ପରମାର୍ଥୀୟ ଜଗତରେ ଏଇଟା ଦେଖାଯାଏନି। ପିତାର ସଦ୍ଗୁଣ ଗୁଣ ପୁତ୍ର ପାଖକୁ ଆସିକି ଦେଖାଯାଏନି ବେଳେବେଳେ। ସେଥିପାଇଁ କହିଲେ ପିତାର ସମ୍ପତ୍ତି ପୁତ୍ର ଅଧିକାର କରିଥାଏ, ଏହା ହେଉଛି ଭୋଗୀ ଜଗତର ଚିନ୍ତାସ୍ରୋତ। ଭୋଗୀ ଜଗତ ଯେଉଁ ଭୋଗ ଜଗତ ଯେଉଁମାନେ ସବୁ ଭୋଗ କରିବା ପାଇଁ ଇନ୍ଦ୍ରିୟ ଲୋଲୁପ ତ ଇନ୍ଦ୍ରିୟ ତର୍ପଣ ପର ଏ ଯେ ସମାଜ ଭୋଗ ସଂସାରର ଲୋକମାନଙ୍କର ବିଚାର ଏଇଟା ପିତା ସମ୍ପତ୍ତିର ପୁତ୍ର ଅଧିକାର। ଏଥିପାଇଁ କେତେ କୁଳାଙ୍ଗାର ଅଛନ୍ତି ପିତା ପିତାକୁ ଜେଲ ଜେଲ ଉଡ଼ୁକି ପଠାଇ ଦେଉଛନ୍ତି ସମ୍ପତ୍ତି ନଦେଲେ। ଭୋଗୀ ସମ୍ପ୍ରଦାୟର ଚିନ୍ତାସ୍ରୋତ ଏଇଟା ଭୋଗୀ ଜଗତର। କିନ୍ତୁ ଯେ ସ୍ଥାନରେ ଭୋଗ ପ୍ରବଣତା ବିଦ୍ୟମାନ, ଯେଉଁଠି ଭୋଗର ପ୍ରବଣତା ବିଦ୍ୟମାନ, ଯେଉଁଠି ଖାଲି ଭୋଗ ହିଁ ଭୋଗ, ଇନ୍ଦ୍ରିୟ ସୁଖ ପ୍ରବଳ ପରିମାଣର ଅଛି, ସେଇଠି ଏହି ପ୍ରକାର ବିଚାର ରହୁଛି। ତଥା ପିତାର ସଦ୍ଗୁଣ ସମୂହ ଓ ଭଜନର ପ୍ରବୃତ୍ତି ଅଧସ୍ତନଗଣର ମଧ୍ୟ ଅନେକ ସ୍ଥଳେ ଦେଖାଯାଏ ନା। ପିତାଙ୍କର ସମ୍ପତ୍ତି ଉପରେ ପୁତ୍ର ଅଧିକାର ହୋଇଯାଏ, କାହିଁକିନା ପୁତ୍ର ଭୋଗୀ ଜଗତର ବ୍ୟକ୍ତି, ସିଏ ଇନ୍ଦ୍ରିୟ ସୁଖ ପାଇଁ ସେ ସମ୍ପତ୍ତି ସାବ୍ୟସ୍ତ କରେ। କିନ୍ତୁ ଯେଉଁଠି ଭୋଗର ପ୍ରବଣତା ଅଛି ସେଇଠି ପିତାଙ୍କର ମହତ୍ ଗୁଣ, ପିତାଙ୍କର ଭଜନର ଯେଉଁ ଆଦର୍ଶ ପୁତ୍ର ପାଖରେ ଦେଖାଯାଏନି। ବଢ଼ିଆ ପଏଣ୍ଟଟା କହୁଛି, ଯେଉଁଠି ଭୋଗ ଟିକିଏ କମିଯାଏ ସେଠି ପିତାର ଆଦର୍ଶ ପିତାର ଭଜନର ପ୍ରଭାବ ପଡ଼ିଥାଏ। ବେଳେବେଳେ ଅନେକ ସ୍ଥଳେ ଦେଖାଯାଏନି, କିଛି କିଛି ସ୍ଥଳେ ଦେଖାଯାଏ, ଅନେକ ସ୍ଥଳେ ଦେଖାଯାଏନି। ଏଥିପାଇଁ ଆଜିକାଲି ବାପାମାନେ କ'ଣ କରୁଛନ୍ତି, ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ଠିକ୍ ଅଛି ପାଠ ପଢ଼ିବା ଦରକାର, ତେଣୁକୁ ଏସବୁ ଜଡ଼ ବିଦ୍ୟାରେ ସବୁ ଯେ ପଢ଼ୁଛେ ସବୁ ଜଡ଼ ବିଦ୍ୟାର ପ୍ରଭାବ ହେଉଛି, ଶେଷରେ ସେମାନେ ପିତାର ସମ୍ପତ୍ତି ଦାବି କରନ୍ତି, ଅଧିକାର କରନ୍ତି। କିନ୍ତୁ ଯେଉଁ ପିତା ପୁତ୍ରକୁ ସଂସ୍କାର ଦେଇଥିବ ସେ ସମ୍ପତ୍ତି ପ୍ରତି ଲୋଲୁପ ଦୃଷ୍ଟି ନିକ୍ଷେପ କରିବନି। ଯେଉଁ ପିତାମାତା ପୁତ୍ରକୁ ସଂସ୍କାର ଦେଇଥିବ ନା, ସେ ପୁତ୍ର କେବେ ପିତାମାତାକୁ ଟର୍ଚର କରିବନି, ତା ସମ୍ପତ୍ତି ପାଇଁ କେବେ ତାଙ୍କୁ ଉଦ୍ବେଗ କରିବନି, ଦେବନି ସିଏ। କିନ୍ତୁ ବର୍ତ୍ତମାନ ପ୍ରାୟ ପିତାମାତା କଷ୍ଟ ଭୋଗୁଛନ୍ତି, ଯେହେତୁ ତାଙ୍କୁ ସଂସ୍କାର ଦେଇନାହାନ୍ତି ଜନ୍ମରୁ, ସେମାନେ ଖାଲି ଜଗତର ଅର୍ଥ ରୋଜଗାର ପାଇଁ ସେମାନେ ତାକୁ ପ୍ରେରଣା ଦେଇଛନ୍ତି। ତେଣୁକରି ସେ ଅର୍ଥକେନ୍ଦ୍ରିକ ବିଦ୍ୟା ନା, ବର୍ତ୍ତମାନ ସେ ଅର୍ଥ ଲାଭ କରିବା ପାଇଁ ଚାକିରିଟି କରିବ, ପଇସା ପାଇବ, ଏଇ ଭାବରେ ତାକୁ ତା'ର ଫାଉଣ୍ଡେସନ୍ ତିଆରି କରିଥାଉଛନ୍ତି। ତେଣୁ ସେ ଛୁଆ ଯେତେବେଳେ ବଡ଼ ହେଉଛି ଖାଲି ଅର୍ଥ ହିଁ ପ୍ରାପ୍ତ ହେଉଛି, ତା'ର ସଂସ୍କାର ନଥାଏ, ଖାଲି ସମ୍ପତ୍ତି ହିଁ ମିଳୁଛି, ଅର୍ଥ ସଂସ୍କାର ନାହିଁ। ଏଥିପାଇଁ ପିତା ତାକୁ କୁହାଯାଏ ଯେ ପୁତ୍ରକୁ ସଂସ୍କାର ଦେଲା। ପିତାର ସମ୍ପତ୍ତିରେ ପୁତ୍ରର ବହୁତ ଅଧିକାର ଅଛି, କିନ୍ତୁ ପିତାର ଆଦର୍ଶରେ ଯିଏ ଅନୁପ୍ରାଣିତ, ପିତାର ସଂସ୍କାରରେ ଯିଏ ସଂସ୍କାରିତ, ସେହି ପିତୃକୁ ପୁତ୍ର କୁହାଯାଏ। ସବୁ ପୁତ୍ର ପୁତ୍ର ନୁହନ୍ତି, କେତେଟା ପୁତ୍ର ଆସୁଛନ୍ତି ବାପାଙ୍କୁ କହିବେ ସଂସ୍କାର ଦିଅ ବୋଲି। ଭାଗବତରେ ବର୍ଣ୍ଣନା ଅଛି ପୁରା ନଭାଗ ଚରିତ୍ର କୁହାଯାଇଛି, ତାଙ୍କ ବାପା ତାଙ୍କେ ଚାରି ଭାଇ ଥିଲେ, ଚାରି ଭାଇ ଇଏ ଜଣେ ପଳେଇଥିଲେ, ନଭାଗ ଯିଏ ପଳେଇଥିଲେ ଭଜନ କରିବା ପାଇଁ, ତପସ୍ୟା କରିବା ପାଇଁ, ବହୁତ ଦିନ ପରେ ଫେରିଲେ। ତାଙ୍କେ ତିନି ଭାଇ କ'ଣ କରୁଛନ୍ତି, ଭାଗ ବାଣ୍ଟିଛନ୍ତି, ସମ୍ପତ୍ତି ବାଣ୍ଟି ଦେଇଛନ୍ତି। ଦେଖିଲି ଯେତେବେଳେ ଫେରିଲେ କହିଲେ ସମ୍ପତ୍ତି କ'ଣ ନା, ସମ୍ପତ୍ତି କିଛି ନାହିଁ, ଆମେ ବଢ଼ିଆ ସମ୍ପତ୍ତି ରଖୁଛୁ, ବାପା ତୋ ପାଖରେ ଅଛି, ତୁମ ପାଇଁ ବାପା ହିଁ ତୁମ ପାଇଁ ସମ୍ପତ୍ତି, ଆଉ କିଛି ନାହିଁ। ଆଉ ତୁମେ ଫେରି ତୁମେ ବାବାଜୀ ପଳେଇଥିଲ ଆସିବ ବୋଲି କିଏ ଜାଣିଛି, ଏ ଧରନ୍ତୁ ଆମେ ବର୍ତ୍ତମାନ ଘରକୁ ଯିବା, କିଏ ଦେବେ କିଏ ଓଲଟା ଗାଳି କରିବେ, ଏତେ ଦିନ କରିଥିଲ ବୋଲି କହିବେ। ଇଏ ବାପା ଯାଉ କହିଲେ ବାପା ଏମିତି ଏମିତି ପଳା ଆସିଲେ, ସେମାନେ କହୁଛନ୍ତି ମୋ ଭାଗରେ ଆପଣ ହିଁ ଅଛନ୍ତି। କିନ୍ତୁ ସେ ତିନି ପୁଅ ଏତେ ମହାମୂର୍ଖ, ପିତାଠୁ ଭଳିଆ ସମ୍ପତ୍ତି ଜଗତରେ କିଛି ନାହିଁ, ପିତାମାତା ଭଳିଆ ସମ୍ପତ୍ତି ଜଗତରେ କିଛି ଅଛି କି, ଯେ ଜଗତର ବିଚାରରେ ସେ ପିତାକୁ କହିଲେ ହଉ ଠିକ୍ ଅଛି। ସେ ବାପା ତା'ପରେ ତାକୁ ଏମିତି ଗୋଟେ ପରାମର୍ଶ ଦେଲେ, ଶ୍ରୀ ଅଙ୍ଗିରେଶ୍ୟ ଗୋତ୍ରୀୟ ବିପ୍ରମାନେ ସେ ଯଜ୍ଞ କରୁଛନ୍ତି, ପ୍ରତ୍ୟେକ ଛଅ ଦିନ ସେମାନେ କିଛି ମନ୍ତ୍ର ରିଚା ଭୁଲ କରିଦେଉଛନ୍ତି, ଇଏ ପୁଅ କହିଲେ ତୁ ସେଇଠିକି ଯା, ତାଙ୍କର ମନ୍ତ୍ରଟାକୁ ଶୋଧନ କରିଦେ। ଇଏ ଯେତେବେଳେ କହିଦେଲେ ତାଙ୍କ ଯଜ୍ଞ ସମାପନ ହେଉନଥିଲା, ସେ ପ୍ରସନ୍ନ ହେଇଗଲେ, ତାଙ୍କର ସବୁ ସମ୍ପତ୍ତି ଦେଇଦେଲେ। ଏଇ ପ୍ରକାର ପିତାର ଏଇ ହେଉଛି ସଂସ୍କାର, ଏଇ ହେଉଛି କୃପା। ତେଣୁ କହିଛନ୍ତି ପିତାର ସଦ୍ଗୁଣ ସମୂହ ଭଜନର ପ୍ରବୃତ୍ତି ଅଧସ୍ତନଗଣଙ୍କ ମଧ୍ୟରେ ଅନେକ ସ୍ଥଳେ ଦେଖାଯାଏ ନା, ଏ ସଂସ୍କାର ଦେଖାଯିବନି। ବାପା ଯଦି ଭଜନ କରୁଥିବେ, କେତେଟା ପୁଅ ଭଜନ କରି ବସୁଛନ୍ତି, ବାପା ଯଦି ଦରମା ପାଇକି ଆସିବେ ପୁଅ ଯା ପଛରେ ଯେ ଲାଗିଯିବେ ଅଧା ନେଇଯିବା ପାଇଁ, ବାପା ଦିନକୁ ବସି ବସ୍ତା ଲକ୍ଷ ନାମ କରୁଥିଲେ, ଅଛନ୍ତି ପ୍ରାୟ ଗୃହସ୍ଥ ଭକ୍ତ ବି ଅଛନ୍ତି।
ତଥାପି ଶୁକ୍ର ଅଧସ୍ତନ ଗଣ ତାହା ଦେହରେ ପିତାର ପ୍ରବୃତ୍ତି ଲାଭ କରିଅଛନ୍ ବୋଲି ମନେ କରେ। କିନ୍ତୁ ଶୁକ୍ର ଅଧସ୍ତନ ମାନେ ଯେଉଁମାନେ ଖାଲି ଶୁକ୍ର ଜାତ ଯାହାକୁ ହେଲା ପିତା ପାଖରୁ ଜନ୍ମ ହୋଇଛନ୍ତି, ତାଙ୍କ ପିତା ଯଦି ବଡ଼ ଗୁରୁ ହୋଇଥିବେ, ପିତା ଯଦି ବଡ଼ ଆଚାର୍ଯ୍ୟ ହୋଇଥିବେ, ବାପା ଯଦି ତାଙ୍କର ଗୋଟେ ଆଦର୍ଶ ସ୍ଥାନ ହୋଇଥିବେ, ତାହେଲେ ତାଙ୍କରି ପୁଅମାନେ କୁଳାଙ୍ଗାର ହୋଇଥିଲେ ଏମାନେ ଭାବୁଛନ୍ତି ବାପା ଭଳିଆ ମୁଁ ବି ମଧ୍ୟ ବାପାଙ୍କର ନାଁକୁ ବ୍ୟବହାର କରନ୍ତି। ଏମାନେ ପରମାର୍ଥ ଜଗତରେ ଗୁଣ ଦେଖାଯାଏନି। ପିତାର ସମ୍ପତ୍ତିର ଅଧିକାର ଠିକ୍ ଅଛି, କିନ୍ତୁ ପିତାର ଭଜନର ପ୍ରବୃତ୍ତି, ପିତାର ଆଦର୍ଶରେ ତାଙ୍କର ସଦ୍ଗୁଣ ପୁଅ ପାଖରେ ଦେଖାଯାଏନି। କିନ୍ତୁ କଳିର ପ୍ରଭାବ ହେଉଛି ଏହି ପ୍ରକାର ଅପଦାର୍ଥ ପୁତ୍ରମାନେ ମଧ୍ୟ ସେମାନେ ତାଙ୍କର ମହତ୍ ପିତାଙ୍କର ସଦ୍ଗୁଣରେ କିଛି ନଥିଲେ ମଧ୍ୟ ସେମାନେ ବାପା ନିଜେ ବାପାଙ୍କ ଭଳିଆ ନିଜେ ସମ୍ମାନିତ ହେବା ପାଇଁ ଜଗତରେ ବହୁତ ଚେଷ୍ଟା କରନ୍ତି। ତା ଅର୍ଥ କହିବା ଅର୍ଥ ହେଲା ଏମିତି ଯେଉଁ ଗୁରୁ ପରମ୍ପରା, ଯେଉଁ ବଂଶଗତ ଗୁରୁ ଚାଲିଛି, ବାପା ବି ଗୁରୁ, ତା ପୁଅ ବି ଗୁରୁ, ତା ନାତି ବି ଗୁରୁ, ତା ପଣନାତି ଗୁରୁ ଚାଲିଛି, ଗୁରୁ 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 ପୁରା ପିଢ଼ି ଚାଲିଛି ଗୋଟେ ପିଢ଼ି ଗୋଟେ, ଏଇଟା ଠିକ୍ ନୁହେଁ। ସମ୍ପତ୍ତିର ଅଧିକାର ହେଇପାରେ ନା କ'ଣ, ସମ୍ପତ୍ତିର ଅଧିକାର ହେଇପାରେ, ରାଜା ଥିଲା ତା ପୁଅ ବି ଯୁବରାଜ ହେଲା ତା ପୁଅ ସମ୍ପତ୍ତିରେ, କିନ୍ତୁ ତା ରାଜାର ସଦ୍ଗୁଣ ଉପଭୋଗ ଆସିଲେ କ'ଣ ଗ୍ୟାରେଣ୍ଟି ଅଛି, ସେମିତି କିଛି ନୁହେଁ। କାହିଁକି ଯେ ଗୁରୁ ହେବା, ଆଚାର୍ଯ୍ୟ ହେବା, ମହାତ୍ମା ହେବା, ମହାପୁରୁଷ ହେବା, ଏ ସଦ୍ଗୁଣ ଉପରେ ନିର୍ଭର କରେ, ଏ ସମ୍ପତ୍ତି ଏଇ ଗୁଣ ଆସିବନି, ଏଇଟା କୃପା ସାପେକ୍ଷ, ସାଧନ ସାପେକ୍ଷ, ଯେଉଁ ବା ପିତାମାତା ସଂସ୍କାର କରିଥିବେ ସେମାନେ ଆସୁ। ସୁଖଦେବ ଗୋସ୍ୱାମୀ ଯେତେବେଳେ ଆସିଲେ ବ୍ୟାସଦେବଙ୍କ ପାଖକୁ, ସେ ତ ପଳେଇଥିଲେ ଭଜନ କରିବା ପାଇଁ, ଭଜନ କରିବା ପାଇଁ ପଳେଇଥିଲେ ପୁରା, ଉଠିଲେ ଜନ୍ମ ହେଲେ ପ୍ରକଟ ହେଲେ ଚାଲିଲେ ପୁରା ତପସ୍ୟା, ବଡ଼ ହେଇକି ସାଙ୍ଗେ ସାଙ୍ଗେ ବଡ଼ ହେଲେ ପଳେଇଲେ, ସେ ତ ଭଗବାନଙ୍କର ଲୀଳା ସୁଖ, ସିଏ ପୁରା ଧ୍ୟାନ ନିର୍ବିଶେଷବାଦୀ ଥିଲେ, ସେ ବ୍ରହ୍ମଚିନ୍ତନ କରୁଥିଲେ, ସମାଧିସ୍ଥ ଥିଲେ। କିନ୍ତୁ ବ୍ୟାସଦେବ ଭାଗବତ ରଚନା କଲେ, ତାପରେ ଭାଗବତ ପ୍ରଚାର କରିବ କିଏ, ପ୍ରାୟ ଦେଖାଯାଏ ଯିଏ ଯିଏ ଲେଖିବ ସେ ପ୍ରଚାର ବି କରିନା, କାହିଁକି ତ ଲେଖିଦେଲେ ତ ବହୁତ ଇଚ୍ଛାରେ ଭଗବାନଙ୍କ ବ୍ୟାସ ଅବତାର ସିଏ, କିନ୍ତୁ ପ୍ରଚାର ଆଗକୁ ଲୋକଲୋଚନକୁ ନେଇ ଆସିବ କିଏ, ମନେ ପଡ଼ିଲା ଭଗବାନଙ୍କର ସୁଖଦେବ ଗୋସ୍ୱାମୀ ମନେ ପଡ଼ିଲା ତାଙ୍କର, ଆରେ ମୋ ପୁଅ ତ ସଦ୍ଗୁଣ ସମ୍ପନ୍ନ, ସିଏ ସିଏ ଏକମାତ୍ର ଅଧିକାରୀ, କିନ୍ତୁ ତାଙ୍କୁ ପାରିବା କେମିତି, ପଠାଇଲେ କତିପୟ ବୈଷମ୍ପାୟନ ଯେତେ ସବୁ ଶିଷ୍ୟମାନଙ୍କୁ ପଠାଇଲେ, ସିଏ କିଛି ଶ୍ଳୋକ ମୁଖସ୍ଥ କରି ଯାଅ ପଢ଼, ଶ୍ଳୋକର ଅଧା ଅଧା ପାଠ କରିବ, ପୁରା ପାଠ କରିବନି। ଯଦି କେହି ତୁମକୁ ମିଳିଯାଏ ଗ୍ରାହକ ନା ପୁରା ଶ୍ଳୋକ ପାଠ କର, ସେଇ ଲୋକଟାକୁ ନେଇ ଆସିବ। ଏମାନେ ଶିଷ୍ୟମାନେ ବୁଝିପାରିଲେନି କ'ଣ ଗୁରୁଦେବ ଅଧା ପୁରା କହୁଛନ୍ତି, ଏମାନେ ଯାଇକି ଶ୍ଳୋକ ଚାରିଚରଣ, ଗୋଟେ ଶ୍ଳୋକ ଚାରିଟା ଚରଣ ଥାଏ, ଚାରିଟା ପଦ, ଏମାନେ ଦୁଇଟା ଦୁଇଟା ଗାଉଥିବାର, ସାରା ଭାରତ ବୋଲିଲେ କିଏ ମିଳିବ ନା କ'ଣ, ସେ ବିରକ୍ତି ବୁଲୁଛନ୍ତି ଖାଲି ବାବୁ ଗୁରୁଦେବ କହୁଛନ୍ତି କ'ଣ କରି। ତାପରେ ଦେଖିଲେ ଗୋଟେ ଘଞ୍ଚ ଅରଣ୍ୟାନୀ ଭିତରେ ଗୋଟେ ଝରଣା ନିଝରଣ ତଳ କୂଳରେ ଜଣେ ବଢ଼ିଆ ସନ୍ଥ ଜଣେ ବସିଛନ୍ତି, ପୁରା ଶ୍ୟାମଳ ବର୍ଣ୍ଣ, ଆଜାନୁଲମ୍ବିତ, ପ୍ରସନ୍ନ ମୁଖାରବନ୍ଧ, ଆଲୁଲାୟିତ କେଶ, ସାକ୍ଷାତ କୃଷ୍ଣ ସ୍ୱରୂପ ଯେମିତି, ଦେଖି ପ୍ରସନ୍ନ ହେଇଗଲେ, କହିଲେ ବଡ଼ ଅଦ୍ଭୁତ ମହାତ୍ମା ତ। ଏମାନେ ବଡ଼ ଉଚ୍ଚାରଣ କରି ଶ୍ଳୋକଟା ଉଚ୍ଚାରଣ କଲେ, ଦୁଇଟା ଚରଣ ଗାଇଲେ, ବରହା ପିଡ଼ଙ୍ଗ ନଟବରପୁ ଗାଇଛନ୍ତି ଶ୍ଳୋକଟା, କିନ୍ତୁ ଆଉ ଦୁଇଟା ରହିଲେ, ସେ ସମାଧି ଭଗ୍ନ ହେଇଗଲା ସେକାର ସୁଖଦେବଜୀଙ୍କର, ଆଖି ଚକ୍ଷୁ ଉନ୍ମୋଳନ କଲେ, କର୍ଣ୍ଣ ହୃତକର୍ଣ୍ଣ ଭଳିଆ ମୃଗ ଭଳିଆ ଶ୍ରବଣ କରୁଛନ୍ତି, ଏମାନେ ବାରମ୍ବାର ରଟନ କରୁଛନ୍ତି, ସେ ଉଠି ସିଏ ତାପରେ ଇସ୍ରାକ ଡାକିଛନ୍ତି ଏମାନେ ପାଖକୁ, ଯାହା ପ୍ରଥମ ଥର କିଏ ଡାକିଲେ, କହିଲେ ପୁରାଣ ଗାଉନ, ଅଧା କାହିଁ ଗାଉଛ, ଏମାନେ କହିଲେ ବା ମିଳିଗଲା ଆଜି, ମାନେ ପୁରା ତା'ର ସ୍ୱର ଅଛି, ସେ ସବୁ ସମୟ ପୁରା କେତେବେଳେ ଗାଇଲେ, ସେ ପଚାରିଲେ ଇଏ ଏଇଟା କେଉଁ ଗ୍ରନ୍ଥର, କହିଲେ ନା ଭାଗବତ ଗ୍ରନ୍ଥ, ଭାଗବତ ଗ୍ରନ୍ଥ ଆଉ ରଚୟିତା କେ ନାହିଁ, ବ୍ୟାସଦେବ, ବ୍ୟାସଦେବ ତ ମୋ ବାପା, ଦୌଡ଼ିଲେ ସେଇଠି, ଆରେ ପିତାର ସମ୍ପତ୍ତିର ପିତା ପୁତ୍ର ଅଧିକାର ଅଛି, ଯେଉଁ ବାପା ପୁତ୍ର ଯାଉଛନ୍ତି, ବ୍ୟାସଦେବ ପଛରେ ପଛରେ ଦୌଡ଼ୁଛନ୍ତି, ହା ପୁତ୍ର ହା ପୁତ୍ର କହୁଛନ୍ତି, ଯେଉଁ ପୁତ୍ର ବି ପଛକୁ ଚାହିଁନଥିଲେ, ପଳେଇଥିଲେ ବ୍ରହ୍ମଲୀନ ହେବା, ବ୍ରହ୍ମ ସମାଧିସ୍ଥ ହେବା ପାଇଁ, କିନ୍ତୁ ଆଜି ଭାଗବତ ମହାଜନ କେତେ କୃପା ଦେଖ, ସେ ପୁତ୍ରକୁ ଫେରେଇକି ଆଣିଲା, ଆସି ବ୍ୟାସଦେବଙ୍କ ଚରଣରେ ପ୍ରଣାମ କରି କହୁଛନ୍ତି, ହେ ପିତାଶ୍ରୀ ଆପଣଙ୍କ ସମ୍ପତ୍ତିରେ ମୋର ଅଧିକାର ଅଛି। ସେ ଭୌତିକ ସମ୍ପତ୍ତି ପାଇଁ ଆଶ୍ରମ ନେବା ପାଇଁ ଆସିନଥିଲେ, ଭୌତିକ ସମ୍ପତ୍ତି ପାଇଁ ଆସିନଥିଲେ, ଭାଗବତ ରୂପୀ ସମ୍ପତ୍ତିକୁ ଆସ୍ୱାଦନ କରିବା ପାଇଁ, ପ୍ରେମଧନ ପାଇବା ପାଇଁ ଆସିଥିଲେ। ଏହି ହେଉଛି ସତ୍ ପୁତ୍ରର କର୍ତ୍ତବ୍ୟ, ଯିଏକି ପିତାର ଆଦର୍ଶକୁ ଗ୍ରହଣ କରେ, ପିତାର ସଦ୍ଗୁଣକୁ ଯିଏ ଗ୍ରହଣ କରିବ, ଏହି ହେଉଛି ପୁତ୍ରର କର୍ତ୍ତବ୍ୟ। କେତେ ଜଣ ଅଛନ୍ତି ଆଜିକାଲି କମ୍, କାହିଁକି ସେ ପୁରା ତିଆରି କରାହେଇନି, ଭୁଲଟା ସମସ୍ତଙ୍କର, ତିଆରି କରିଥିଲେ ସିନା ହେଇଥାନ୍ତା, ପୂର୍ବ ସଂସ୍କାର ଅନୁସାରେ ସବୁ ମିଳେ। ଆମର ବୈରାଗପୁରକୁ କହିଲା ଭଳିଆ, ତାଙ୍କ ପୁଅ କ'ଣ କହିଲେ, ବୈରାଗପୁରକୁ ଆସିଲେ
କିଦିନ ରହିଲେ ଭଜନ କଲେ ଯାହା କିଛି ଅଛନ୍ତି ତାଙ୍କର ଅଛନ୍ତି ଏବେ ତ ବୃଦ୍ଧ ହେଇଗଲେନି ତାଙ୍କୁ ପୁଅ କହିଲେ ମାଛ କାହିଁକି ଖାଉଛୁ ବାପା ମାଛ ଛାଡ଼ିଦେ ସେ ପୁଅ ଆନ୍ସର ଦେଲା ଆପଣ କେତେ ବର୍ଷ ପରେ ଏ କଥାଟା କହିଲେ କୁହନ୍ତୁ ଯଦି ଜନ୍ମସୂରୁ ଆମକୁ କହିଥାନ୍ତେ ତାହେଲେ ପାଳନ କରିଥାନ୍ତୁ ଆପଣ ତ ପୁରା ବୃଦ୍ଧ ହେଲା ପରେ ମୁଠକୁ ଗଲେ ତାପରେ ଛାଡ଼ିଲେ ଆମେ ବି ଟିକିଏ ବୃଦ୍ଧ ହଉ ସେ ପୁରା ହେଇଯିବ କ'ଣ କରିବା ଏତେ ସହଜ ନାହିଁ ଆଜ୍ଞା ଏ ମାର୍ଗରେ ଏ ମାର୍ଗରେ ତିଷ୍ଠି ରହିଯାଉଥିଲେ ଏକମାତ୍ର ମହତ୍ ପୁରୁଷର କୃପା ଦରକାର ସାଧୁ ସଙ୍ଗ ନିହାତି ଆବଶ୍ୟକ କୌଣସି ମାର୍ଗ ଗୋଟେ ଗୋଟେ ମୁହୂର୍ତ୍ତ ସ୍ଲିପ୍ ହେଇଯିବ କିଛି ରହିବନି ଦେଖ ତିଳ ଏ ତିଳକ ମାଳି ସବୁ ଉଡ଼ିଯିବ କିଛି ରହିବନି ଯଦି ସତ୍ସଙ୍ଗ ଯଦି ନ ହେବ ଖାଲି ନାମ ମାତ୍ର ଖାଲି ଛାପଟା ରହିବ ଯେମିତି କର୍ପୁର ଉଡ଼ିଯାଇଛି ଖାଲି କନ୍ନାଡ଼ା ରହିବ ଏ ପ୍ରକାର ହେଇଯିବ ଯେତେ ଯାଉଛନ୍ତି ଯେଉଁମାନେ ସେଥିପାଇଁ ସତ୍ସଙ୍ଗ ନିତ୍ୟଂ ଭାଗବତ ସେବା କାହିଁ କହିଲେ ନଷ୍ଟ ପ୍ରାୟ ସବୁଦ୍ରେଶ ନିତ୍ୟଂ ଭାଗବତ ସେବା ଭଗବତ ତୁମ ସହ ଭକ୍ତି ଭକ୍ତି ନୈଷ୍ଠିକ ଯେଉଁ କହିଛନ୍ତି ନିତ୍ୟ କରିବା ଦରକାର ତାଙ୍କ କଥା କ'ଣ ମଠ ମନ୍ଦିର ବି ଯେଉଁମାନେ ଭାଗବତ ନିତ୍ୟ ବନ୍ଦ ହେଉଛି ଦେଖାଯାଉଛି ସବୁ ତ୍ୟାଗ କରି ଆସିଛେ ଆମମାନେ ଆମ ଚିତ୍ତବୃତ୍ତି ମଧ୍ୟ ବେଳେବେଳେ ବିଚଳିତ ହୁଏ ବେଳେବେଳେ ସ୍ଲିପ୍ ହୋଇଯାଏ ବେଳେବେଳେ ସବୁ ପଳାନ୍ତି ମଧ୍ୟ ସେଥିପାଇଁ ଏଇ ମାର୍ଗ ଏମିତି ଯେତେ ଦିନ ପର୍ଯ୍ୟନ୍ତ ଯେମିତି ଚାର୍ଜର ତ ଇଏ ଆଜ୍ଞା ଯେତେ ଚାର୍ଜର ଲୋକ କରୁଥିବ ଚାର୍ଜିଂ ହେଉଥିବ ଯେତେ ତାକୁ ବନ୍ଦ କରିଦେବ ସରିଯିବ ତା'ର ବ୍ୟାଟେରୀ ସରିଯିବ ଡାଉନ୍ ହୋଇଯିବ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଭଜନରେ ଲାଗି ରହିବା ଦରକାର ଏଇ ଜଣେ ସତ୍ୟ ସଂକଳ୍ପ ଭଗବାନ ଓ ଭକ୍ତଗଣ ନିଜ ଅଧସ୍ତନ ଦିଗର ବିଚାର ପ୍ରଣାଳୀ ଏରୂପ ବିପରୀତ ଭାବରେ ନିୟମିତ କରେନ୍ ଯେ ତଦ୍ୱାରା ଏହି ଶୋକର ଅଧସ୍ତନ ଗଣ ପ୍ରତିକୂଳ ପରିଚୟ ହିଁ ଦିଆଥାକେ ଏଥିପାଇଁ ଠାକୁରଜୀ ଆଉ ତାଙ୍କର ଭକ୍ତମାନେ ଏଇ ଯେଉଁ ପରମ୍ପରା ଯେଉଁ ଚାଲିଛି ତାକୁ ସେମାନେ ବନ୍ଦ କଲେ ବନ୍ଦ କରି ତା'ର ବିପରୀତ ଧର୍ମ ଦେଖିଲେ ବିପରୀତ ଭାବରେ ନିୟମିତ କରେନ୍ ବିପରୀତ ପିତାର ପିତା ପରେ ତା ପୁତ୍ର ଯେ ପିତା ଭଳିଆ ହେବ ସେମିତି ଏଇ ଧାରା ରଖିଲେନି ବାପା ଗୁରୁ ତା ପୁଅ ଗୁରୁ ହେବ ସେମିତି ରଖିନାହାନ୍ତି ଏଇଠି ବରଂ ଯେଇ ତତ୍ତ୍ୱବେତ୍ତା ଯେଇ କୃଷ୍ଣ ତତ୍ତ୍ୱବେତ୍ତା ସେଇ ଗୁରୁ ହୁଏ କହିଲେ ଭଗବାନ ଦେଖ ଧର୍ମ କେମିତି ସ୍ଥାପନ କରୁଛନ୍ତି ସେମାନେ କେତେ ସୁନ୍ଦର ଭଗବାନ ଯେଉଁ ବିଷ୍ଣୁ ତତ୍ତ୍ୱ ଠାକୁରଜୀ ଚିନ୍ତା ଠାକୁରଜୀ ତାଙ୍କର ତାଙ୍କ ଯଦୁକୂଳରେ ଯେତେ ସବୁ ଦୁର୍ଦ୍ଦାନ୍ତମାନେ ଥିଲେ ଯିବା ପୂର୍ବରୁ ତାଙ୍କୁ ବିନାଶ କରିଦେଇ ପଳାଇଲେ ତାଙ୍କରି ବଂଶଜ କାରଣ ପରବର୍ତ୍ତୀ ପିଢ଼ି ଲୋକ କ'ଣ କହିବେ ଦେଖ କୃଷ୍ଣଙ୍କର ବଂଶରେ ଏ ପ୍ରକାର ସବୁ ତିଲଦୁଷ୍ଟ ଥିଲେ ସୋ ମୂର୍ତ୍ତ୍ୟା ଲୋକ ଲାବଣ୍ୟ ନିର୍ମୁକ୍ତ୍ୟା ଲୋଚନଂ ନୃଣା ଗିର୍ଭିନ୍ତ୍ୟା ସ୍ମରତଂ ଚିତଂ ପଦେନ୍ତା ନିକ୍ଷତଂ କ୍ରିୟା ଆଚ୍ଛିଦ୍ୟ କୀର୍ତ୍ତିଂ ସୁଶ୍ଳୋକାଂ ବିତତ୍ୟ ହ୍ୟଞ୍ଜସାନୁକୋ ତମ ଅନୟା ତରିଷ୍ଠି ତ୍ୟାଗାତ୍ ସ୍ୱଂ ପଦମେଶ୍ୱର ତମ ଅନୟା ତରିଷ୍ୟନ୍ତି ତ୍ୟାଗାତ୍ ସ୍ୱଂ ପଦମେଶ୍ୱର ଲୋକଲାବଣ୍ୟ ନିର୍ମୁକ୍ତ୍ୟା ଲୋକନାଂ ପ୍ରାଣିନାଂ ଲାବଣ୍ୟସ୍ୟ ନିର୍ମୁକ୍ତିତ୍ୟାଂ ଗତି ରକ୍ଷା ରୋଜସ୍ୟତୟା ଲୋକମାନଙ୍କର ଗତି ନିଖିଳ ଲୋକ ଲାବଣ୍ୟ ବା ସମ୍ପୂର୍ଣ୍ଣ ଲୋକମାନଙ୍କର ଯିଏକି ସୌନ୍ଦର୍ଯ୍ୟ ଥିଲେ ଠାକୁରଜୀ ସ୍ୱମୂର୍ତ୍ତ୍ୟା ନିଜାଙ୍ଗ ପ୍ରତ୍ୟୟା ନିଜର ଅଙ୍ଗ ନୃଣାଂ ଲୋଚନଂ ଗିର୍ଭି ସ୍ୱବଚଭି ତା ଗିରହ ସ୍ମରତାଂ ଜନାନାଂ ଚିତଂ ପଦୈ ତତ୍ର ତତ୍ର ଅଙ୍କିତୈ ତାନି ପଦାନି ଇକ୍ଷତାନ୍ ଇକ୍ଷମାଣାନାଂ କ୍ରିୟା ଅନ୍ୟତ୍ୟ ଉପମନ ଦିକ ଆଚ୍ଛିଦ୍ୟ ଆକୃଷ୍ୟ ଏବଂ ତଦାନି ସ୍ତନାନାଂ ସର୍ବେଷାଂ ଚକ୍ଷୁରାଦି ପ୍ରବୃତ୍ତିର ସୈକନିଷ୍ଠା କୁତୋତି ସମୁଦାୟାର୍ଥ
पृथिव्यांग श्लोक शोभन श्लोका सुश्लोका कविन जस्यंग तंकीर्ति वितत्य विस्तीर्ण अंजसा सुखेन नुनिश्चित लोकन तम अज्ञानमय संसारंग तरिष्यन्ति इति एवं निश्चिता ईश्वर श्रीकृष्ण स्वपदंग स्थानम अपात गतवान। भगवान जो अंतर्धान हेले कौन कौन करी जाइछन्ति वर्णना कराइछि कौन कौन कहले प्रथम स्वरूप प्रकट करले भगवान श्रीकृष्ण निखिल लोकपा लोकलावण्य विजय निश्चय अंग प्रभा द्वारा निखिल लोक लावण्य संपूर्ण ब्रह्मांडर लावण्य माने सौंदर्य से अत्यंत सुंदर ना से जो स्वरूप को माने निखिल लोक लावण्य विजयिनी जगतर जिते सौंदर्य उपर जे कि विजय टीका मंडन कर रूप लाव रूप निज अंग प्रभा द्वारा शरीर ज्योति द्वारा कौन कले मानवगण नयन नृणांग लोचन सीय वाक्य समूह द्वारा गिरीभि सौवचभि से ए प्रकार रूप धारण कर ठाकुर जी प्राय लोक मानकर नयन को आकर्षित करछन्ती तांको रूप से प्रकार एथिपाई कहउछन्ती भाई यदि से केसी घाट रे जे गोविंद अछन्ती त्रिभुवन ठान रे यदि नयन दर्शन करियो ना नयन फेरियोनी स्वजन परिजन आत्मीय नै कि तमे जे दिन घरे रहउछ रुओ केबे से वृंदावन जीवनी केसी घाट जीवनी यदि जो से छलिया को दर्शन करिवनी नयन ना फेरे ए प्रकार रूप ठाकुर जी असमर्थ कहगला मान विशेष करी भुवन मोहन कमनीय रूप से आकर्षण कह आम भगवान को सौंदर्य को अनुभव कर पारे देखी पारे ये दुनिया आमको बहुत भल लगुच जदि भगवत कृपार साधु सन्त गुरु कृपा जो आम सौंदर्य गोटे छिटा गोटे अणु को जब आम अनुभव कर पार जगतर सुंदरता आम पाखे फिका पड़ज कहना भगवान वाम चरण कनिष्ठ अंगुली भगवान वाम चरण कनिष्ठ अंगुली सौंदर्यर गोटे छिटा पुराण जगत छिटिकी पड़े जमी गोटे जलर फुआरा जाऊ कहला जल टोपाड़ी बुंदी बुंदा धरिया छिटिकेबा ताको फुआरा कहला भगवान ठाकुर जी वाम चरण कनिष्ठ अंगुली सौंदर्यर गोटे कणा सीटा विचलित हो जगत रे से जगत बड़ सुंदर देखा जाए जगतर सौंदर्य अंतराल श्याम सुंदर सौंदर्य ही अवदान कहीं जगत हूँ विभूति शक्ति सी हूँ शक्तिमान सी हूँ अंशी आम हूँ अंश अंश पाखे जहाँ भी देखा जाए अंशीर हिं स्वभाव अंशीर हिं प्रभाव अंशीर हिं गुण ये किंतु जे कथा बुझे जी स्वच्छ होची पानी ग्लास टिपिला मीठा लगला आ बढ़िया पानी यदि से जलर सागर पाहु पलो से केते सुंदर जे केते की प्रकार सुंदर बुद्धि सेटा तृष्णा निवारण करिया पई बारंबार का टिके टिके मागिया अपेक्षा तृष्णा सागर पाहु पलो किछ असुविधा नै सिंधि सौंदर्यर रूप उपासक सुखद गोसाई रूप उपासक से ठाकुर जी रूप कथा जो वर्णना से पूरा निहाल ही ब्रह्मा दर्शन करूँ नौ मेडिस लोक उठे ब्रह्मा दर्शन कलना जो प्रकार ठाकुर जी नवनीत हाथ में धरी दौड़ वनराज सखा मान को खोजापी बासुरी खोजापी जो त्रि जो श्याम दुर्बादल श्याम सुंदर रूप से गोटे हाथ में नवनीत गोटे हाथ में धरी खाऊँ दौड़ जो झांकी ना ब्रह्मा भी मोहित हो गले द्विज पत्नी आसी देखुं ये जो त्रिभुवन ठान ढड़ा होती हस्त न्यस्त कर बलदेव दाऊद रूप से मूर्छित होगले विशेष सखा उपर न्यस्त कर बलदेव आ गोपी मान देखुं बराह पीढ़ रूप दर्शन कर सुखदेव गोसाई जो तीन टा श्लोक वर्णना करना
गोपी मान कौन देखुं गोपी मान तो जानते जंगल को जानते नहीं दिन सारा था निज कुटिया निज घर भितर चातक पक्षी भाला चकोर चकोरी भाया अपेक्षा करता प्रत्यक्षवाण करता दिन सारा से सामसुंदर चिंतन में था गधूल लगुन जो गोष्ठ बाढ़ से फेरती ठाकुर जी निजर छंदा कि प्रकार गोप बालक मान द्वारा परेषित ही जो प्रकार पीतांबर वस्त्र धारण कर गुंजामा बनमाला धारण कर मयूर पीछे धारण कर त्रिभुवन ठाणी रे से नाची नाची आस गोप बालक द्वारा से दिन जो कीर्ति स्थापन करते गोपाल कीर्तन करतन ताले ताले छंदाचरण ताले ताले नृत्य करी सपद रमण प्राविश्यति गीत कीर्ति वृंदारण्य झांकी देखी गोपी मान भी मंत्रमुग्ध हो जाती मूर्छित हो जाते पूरा तेणु ये रूप उपासक सुखदेव जी वास्तव में ठाकुर जी से रूपर सौंदर्य माधुर्य सौष्टव्य लालित्य लावण्य सब आम अनुभव कर पारने आमर से प्रकार चित्तवृत्ति धावित होनी ये जगत को बहुत बढ़िया देखा जाए जगतर रूप जगतर सौंदर्य अंतराल विष ही अच्छी जगतर जहाँ भी देखुचे बाहर चकाचक कि भितर हलाहल सब प्रत्येक क्रिया देख कहीं जगतर स्थिति हूँ मरिया या मृत्यु लोक ये जहाँ भी कराए सब नष्ट हो दिन ना दिने तो नष्ट तार प्रत्येक रही अणुपूरण ता भर रही दिन आम दिवस परिचय केमती हूँ आम भाव सुखर अच्छे कि गोटे दिन मरी जाऊ ना आम आयुष लाइफ टाइम कटिगला ना गोटे सूर्यास्त लगे आयु हरती वायु दिनस्त चयन से आम भाव दिन टा बहुत बढ़िया गला खाइली पीली शोली अरे महामूर्ख दिन टा कटिगला कौन कलु कौन माँ मान कहते मो छुआ के बड़ होगा केत बढ़ाला पूरा बार्थ सेरेमनी कर 15 वर्ष 16 वर्ष पचारे तो 15 वर्ष तो छड़ा कला कौन बेकार खाई पी मरी समय नष्ट करला 15 वर्ष जब भजन करता था कल्याण होता था भग चिंतन करता था जगत वंश उद्धार कर दे था लोकंर भिजन ये प्रकार दृष्टिकोण ये प्रकार वास्तव में से प्रकार सत्संग ना से प्रकार संस्कार भी ना जदि से प्रकार सद्गुरु आश्रित होगा होता महत् संग होता है यही प्रकार बुद्धि जाग्रत होता जहाँ भी ठाकुर जी लीला विलास कर मानव मान नयन निजर वाक्य समूह द्वारा आज जो से कथा कहते से कथा जी शुणी ना से बाहर कथा शुणी नहीं आज्ञा जो जहाँ मूर्छना जी कि ओष्ट सब वंशीनाद करती जहाँ ओष्ट स्पंदित हेल्ले खाली राधे राधे कीर्तित हुए आज तर बाणी जी भी थे शुणी जो महात्मा मान पूर्वसूरी मैंने विशेषकर ब्रजांगना मैंने से तो पगली नहीं होते खाली सामसुंदर मुखर टी कि शुणापी जिते से विरहरे अच्छा कर्ण कोहरे से मधुर मधुर से जो नर्म परिहासमूलक जो बाणी से बाणी गुंजरित होता सब वाले जी जहाँ प्रीति कैर जगत में देख से अवचेत मानस शुले आसी स्वप्न से कथा कह प्राय जगत भी देखा जाए जी जाक आंतरिक प्रीति करुच्चे प्राण टू भल पाँच से ना लगे पाखे थी कथा कह लगे ये प्रकार एक्जाक्ट कृष्ण प्रीतिटा ताकू कोटि गुंड श्रेष्ठ ये गोपी मान अधिकारिणी थे ब्रजांगना मैंने एवं महात्मा अधिकारी जो मैंने प्रति महत कृपा रही जो मैंने ठीक लाइन रे भजन कर जो मैंने बाणी प्रकार सी वाक्य समूह द्वारा छुटिया छुआ जा कथा कले के आनंद लगुच भल लगुच ना छुटिया पा छुआ मैंने कथा कले के सुंदर लगुच बढ़िया कथा छुटिया लाली मैंने कथा कह कहीं निष्पाप पशु मैंने निर्मल अंतकरण से जहाँ भी कहते जानते छंद कपट कि जानते आजिकाली किसी सब धूर्त जन्म हेल्ले से कथा अलग कि प्राय देखा जाए छंद कपट जानते किसी जानते से प्रकार ठाकुर जी आकर्षण ये प्रकार ताठू करोड़ करोड़ गुण आकर्षण इतने कथा रूप सौंदर्य महात्मा केमती रही गोटे घर भितर आम बर्षा जन महात्मा अच्छे दीपक भारती दीपक गोसाई मा गोड़े सत सी आम विनोद बाबा आम आश्रम पाखे आश्रम विनोद बाबा आश्रम आम गुरुमाज आश्रम पछापछे से सैड्रे कर गोटे रूम भितर
ସେ ଆଜିକୁ 30 ବର୍ଷ ହେଲା ଅଛନ୍ତି। କେମିତି ଅଛନ୍ତି କୁଆଡ଼େ ବାହାରୁନାହାନ୍ତି। ପ୍ରଥମେ ପ୍ରଥମେ ଗଲେ ଶ୍ରୀଜୀ ମନ୍ଦିର ଯାଉଥିବାର, ତାପରେ ତାଙ୍କୁ ଭଲ ଲାଗିଲାନି, ଦେଖିଲେ ଯେ ଲୋକ ସଂଗଠନ ହଉ ହେଲା ସବୁ ଆସୁଛନ୍ତି, ସବୁ ତୀର୍ଥଯାତ୍ରୀମାନେ ଭଜନାନ୍ତି ମହାତ୍ମା, ତ ସେଇଠି ରହିଗଲେ। ସେ ମାନେ ଚିନ୍ତା କର କେମିତି ସେ ବିତାଉଛନ୍ତି, ସେ ତାଙ୍କର ଜୀବନର ଦୈନନ୍ଦିନ ପରିଚର୍ଯ୍ୟା କି ପ୍ରକାର ହେଉଛି। ଆମ ଆଶ୍ରମରେ ଆମେ ରହିଥିଲୁ, ସେ ଦେଖିଛୁ ମହାତ୍ମାକୁ, ଆମେ ଯାଇ ଦର୍ଶନ ବି କରିଛେ। ସକାଳ ସେ କରିଛନ୍ତି ଗୋଟେ ରାଧାରାଣୀଙ୍କ ମୂର୍ତ୍ତି ତିଆରି କରିଛନ୍ତି, ରାଧାରାଣୀଙ୍କର ମୂର୍ତ୍ତି। ସେ ମୂର୍ତ୍ତି କେହି ଦେଖିନାହାନ୍ତି, କାହାକୁ ଦେଖାଉନାହାନ୍ତି, ସେ ଅଧିକାରୀ ଯେତେ ତାକୁ ହିଁ ଦର୍ଶନ କରେ। କିଶୋରଜୀଙ୍କ ସହିତ ତାଙ୍କର ଭାଇ ଭଉଣୀ ସମ୍ପର୍କ, ରାଧାରାଣୀ ହେଉଛନ୍ତି ତାଙ୍କର ଭଉଣୀ, ଇଏ ହେଉଛନ୍ତି ଭାଇ, ଏହି ପ୍ରକାର ସମ୍ବନ୍ଧ ତାଙ୍କର। ସେ ଅଦ୍ଭୁତ ଲାଲି ରୂପ ଗୋଟେ ଦର୍ଶନ ତିଆରି କରିଛନ୍ତି, ସେ କେଉଁ ଶିଳ୍ପୀ କରିଛନ୍ତି ସେ ଭଗବାନ ଜଣା। ସେ ତାଙ୍କ ପାଖରେ ବସି ଖାଲି କାନ୍ଦୁଥିବେ, ଦିନ ରାତି ଖାଲି କ୍ରନ୍ଦନ, ଚକ୍ଷୁର ଅଶ୍ରୁପାତ ହେଉଥିବ। ଯେତେ ରାଧା ଅଷ୍ଟକ ଅଛି ସେ ସକାଳୁ କୀର୍ତ୍ତନ କରିବେ, ଦିନ 10:11 ପର୍ଯ୍ୟନ୍ତ ଖାଲି ରାଧା ଅଷ୍ଟକ। ରାଧା ସ୍ତୋତ୍ର ତ ମୁଖସ୍ଥ, ମା ଜଣେ ବଡ଼ ଆଚାର୍ଯ୍ୟ ହୋଇଥାନ୍ତେ, ଓଡ଼ିଆ ଲୋକ ସେ ସମ୍ବଲପୁରର ପ୍ରଭୁପାଦ ଗଣ କହିଲେ ଅତ୍ୟୁକ୍ତି ହେବନି। ଛାଡ଼ିଦେଇ ପଳେଇଲେ ମଠ ମନ୍ଦିର ଧନ୍ଦା ଜଞ୍ଜାଳ ସବୁ ଭଜନ କରୁଛନ୍ତି, ସେ ପୁରା କାନ୍ଦି କାନ୍ଦି ଭଜନ କରୁଛନ୍ତି ସବୁବେଳେ ତାଙ୍କର। ଆଉ ତାଙ୍କର ଶିଷ୍ୟ ଯିଏ ଥିଲେ ଆମର ଅଛନ୍ତି ବିଜୟ ପ୍ରଭୁ ବୋଲି, ସେ କହୁଥିଲେ ଆମେ ଯେଉଁ ଭାଗବତରେ ପଢ଼ୁଛେ ଭଜନର କ୍ରିୟା ଏ ପ୍ରକାର ରୋମ ଟାଙ୍କୁରି ଉଠିବ। ସେ କହୁଥିଲେ ଆମେ ଗୁରୁଙ୍କର ସେବା କରିବା ସମୟ ସେ ତେଲ ତଳିମର୍ଦ୍ଦନ କରନ୍ତି। ଥରେ କହିଥିଲେ ମହାରାଜ ଜୀ କବି ମୌକା ମିଳେ ତ ଆପକୁ ବି ମୁଁ ଦର୍ଶନ କରାଙ୍ଗା ଗୁରୁଜୀ କା ଯୋ ବିକାର ଅଷ୍ଟସାତୀ କହିଥିଲେ ସେ। ତେଣୁ ସେ ତୈଳମର୍ଦ୍ଦନ କରନ୍ତି, ସେ ସମୟରେ ରାଧା କୀର୍ତ୍ତନ ଯଦି କିଛି ହେଲା ବା ରାଧା ଭାବରେ ଥିବେ ସେଥିରେ ତାଙ୍କ ଏ ଯେଉଁ ରୋମ ସବୁ ଫଳ ଫଳ ହୋଇଯିବ, କହିବା ଅର୍ଥ ହେଲା ସେ ଯେଉଁ ରୋମ ଫୁଲିବ ଏସବୁ ଫଳ ଫଳ ହୋଇଯିବ ସବୁ, ଇଏ ହେଉଛି ରକ୍ତ ଯେମିତି ଉଦ୍ଗମ ହୋଇଯିବ। ମହାପ୍ରଭୁ ଦେଖାଉଥିଲା ସେ ପ୍ରକାର ରକ୍ତ ଯେମିତି ବାହାରି ଆସିବ ସେ ପ୍ରକାର ଶରୀରଟା ହୋଇଯାଏ, ତାକୁ ମାଲିସ୍ କରି ରଖନ୍ତି। କହିବା ଅର୍ଥ ହେଲା ଏଇଟା ଚିନ୍ତା ଥିଏ ଦେଶ କଥା, ଭଜନର ଚମତ୍କାର ଏ ପ୍ରକାର। ହରିଭଜନ ଯେଉଁ ତଲ୍ଲି ନେଇଥାନ୍ତି ସମ୍ପୂର୍ଣ୍ଣ ଚିତ୍ତ ବୃତ୍ତି ଜଗତରୁ ଯେଉଁମାନଙ୍କୁ ନିବୃତ୍ତ, ସବୁବେଳେ ସେ ରାଧା ଭାବରେ ଭାବିତ ହେଇକି ଥାଆନ୍ତି। କିଶୋରଜୀଙ୍କ ଚିନ୍ତନରେ, ଶ୍ୟାମସୁନ୍ଦରଙ୍କ ଚିନ୍ତନରେ, ଗୋଟେ ଅଲଗା ଜଗତର କ୍ରିୟା ସେ ସବୁ। ଆମେ ବିଷୟ ଚିନ୍ତା କଲେ ଆନନ୍ଦ ମିଳୁଛି, ଯେଉଁମାନେ ବିଷୟ ଚିନ୍ତନ କରୁଛନ୍ତି ତାଙ୍କ ମୁଖାଭଙ୍ଗୀ ଦେଖ, ତାଙ୍କ ଶରୀରକୁ ଦେଖ, ସେ ଗୋଟେ କ୍ରିୟା। ଯେଉଁମାନେ ଭୋଗ ଚିନ୍ତନ କରୁଛନ୍ତି ତାଙ୍କର ବି କ୍ରିୟା, ଚିନ୍ତନ ଅନୁସାରେ ନିଜର ସ୍ଥିତିଟା ହୋଇଥାଏ। ବାଣୀ ଶୁଣି ସେ ତ କଥା ହୋଇଛନ୍ତି, ତାଙ୍କର ଏତେ ସୁନ୍ଦର ଭାବ, ସେ ଗୋଟେ ପଦ୍ମ କରି କରିଛନ୍ତି, ପଦ୍ମ ଗୋଟେ କୁଣ୍ଡ କରିଛନ୍ତି, ସେଥିରେ ପଦ୍ମ ଫୁଲ ପଡ଼ୁଛନ୍ତି, ପଦ୍ମ ଠାକୁର ପଦ୍ମାଳୟ ତ ପଦ୍ମରେ ପ୍ରସ୍ଫୁଟିତ ଥିଲେ ରାଧାରାଣୀ, ସେଇ ଭାବରେ ସେ ରଖିଛନ୍ତି। ଆଉ ସେଠି ଦୁଇଟା ସେବକ ରଖିଛନ୍ତି, ସବୁବେଳେ କହୁଛନ୍ତି ରାସ୍ତାଟା ସେ ବଗିଚା କରିଛନ୍ତି, ବଗିଚାରେ ପରିଷ୍କାର କର, ଗୁଡ଼ି ଏଇଠି ଛୋଟିଆ ଛୋଟିଆ ଗୁଡ଼ି ବାହାର କରିଦେ। ସେ କୁହନ୍ତି ଆରେ ଆମ ଲାଲି ଜନା ପୁରା ବୃଷଭାନନ୍ଦିନୀ, ସିଏ ରାଜ ଦୁର୍ଲାଲି, ସିଏ ଏତେ ଅଲିଅଳି ସୁକୁମାରୀ, ଯଦି କଙ୍କଡ଼ ଯଦି ବାଜିଯିବ ଚରଣରେ କେତେ କଷ୍ଟ ନ ହେବ, ତେଣୁ ସାବଧାନରେ ସେବା କରିବ। ଏଇ ପ୍ରକାର ମହାତ୍ମାଙ୍କ ଭାବ, ମାନେ ଗୋଟେ ମହାତ୍ମାଙ୍କର ଭାବଟା କେତେ ସୁନ୍ଦର ଦେଖ, ତାର ତ ସେ ଅନୁଭବ କରୁଛନ୍ତି ପ୍ରତ୍ୟେକ ଦିନ ଶ୍ରୀଜୀ ମନ୍ଦିର ଉଲ୍ଲେଖି ଆସୁଛନ୍ତି ତାଙ୍କ ବଗିଚାକୁ, ତାଙ୍କ ଅନ୍ଦର ମହଲକୁ ଆସୁଛନ୍ତି, ତାଙ୍କ ସହିତ ତାଙ୍କ ଲୀଳା ଆସ୍ୱାଦନ ହେଉଛି। ଆମର ପ୍ରଭୁପାଦଙ୍କ କଥା, ଭକ୍ତି ସଂସ୍କୃତି ପ୍ରଭୁପାଦ ଆଲାରନାଥ ଦର୍ଶନ କରିବା ପାଇଁ ଯାଇଥିଲେ, ଚତୁର୍ଭୁଜ ରୂପ ଦର୍ଶନ କଲେ। ଅନଶନ ସମୟରେ ଜଗନ୍ନାଥ ଦର୍ଶନ ନାହିଁ ନା ପୁରୀରେ, ଆଲାରନାଥ ମହାପ୍ରଭୁ ଦେଖିଛନ୍ତି ସେଠି, ଆଲାରନାଥର ଚତୁର୍ଭୁଜ ରୂପ ଦର୍ଶନ କରି ପ୍ରଭୁପାଦଙ୍କର ବିକାର ଆରମ୍ଭ ହୋଇଗଲା, ଅଷ୍ଟସାତୀୟ ବିକାର। ସିଏ ବି ଉଚ୍ଚକୋଟୀର ମହାତ୍ମା, ଅବଶ୍ୟ ସେ ପ୍ରଦର୍ଶନ କରିନାହାନ୍ତି, ଆମ ଗୁରୁବର୍ଗ ତାଙ୍କର ଭକ୍ତିର ଯେଉଁ ଉଦ୍ବେଳନ ହୁଏ ନା ଭିତରେ ଯେଉଁ କ୍ରିୟା, ତାଙ୍କୁ ପ୍ରଦର୍ଶନ ସଂଗୋପନ କରି ରଖିଛନ୍ତି। କିନ୍ତୁ ପ୍ରଭୁପାଦ ଏହି ପ୍ରକାର ଭାବବେଳ ହୋଇଛନ୍ତି, ସେ ଯେତେବେଳେ ଫେରୁଛନ୍ତି ରାସ୍ତା ଭୁଲିଗଲେ, ରାସ୍ତା ଭୁଲିଗଲେ, ଏମିତି ଗୋଟେ ରାସ୍ତା ଯାଇଛନ୍ତି ଯେଉଁଠି ଖାଲି କଇଁଚ ଗଛ ଅଛି, କଇଁଚ ଦେଖିଛନ୍ତି ନା, କଇଁଚ କଇଁଚ ନା କ'ଣ କହୁଛନ୍ତି ଏଠି ଛୋଟିଆ ଛୋଟିଆ ପ୍ଲା କ'ଣ ବଇଁଚ, ବଇଁଚ ଦେଖ, ବଇଁଚ ନା ଯେଉଁ ନାଲି ଥିବ, କଳା ନାଲି ଥିବ, ସୁନ୍ଦର ସୁନ୍ଦର କଇଁଚ କଥା, କଇଁଚ ସବୁ ହୋଇଛି।
ପ୍ରଭୁପାଦ ଏହି ପ୍ରକାର ଭାବ ଆସିଲା, କଇଁଚୁ ଦେଖି ତାଙ୍କ ସ୍ମୃତି ହେଇଗଲା କିଶୋରଜୀଙ୍କ ଚରଣର ଲାଲି ଲାଲି ଲଳିମାଡ଼ା, ସେ ପ୍ରକାର ସ୍ୱାମିନୀଙ୍କର ଚରଣର ସେ ପ୍ରକାର କଇଁଚ ଭଳିଆ ମାନେ ନାଲି ଟକ୍ ଟକ୍ ପୁରା, ଏଇ ଭାବ ଆସି ପ୍ରଭୁପାଦ ସେଠି ମୂର୍ଛିତ ହେଇଯାଇଛନ୍ତି। ମାନେ ଅଦ୍ଭୁତ ଚିନ୍ତନ, ଗୋଟେ ପାର୍ଥିବ ବସ୍ତୁ ତାକୁ ଦର୍ଶନ କରି ତାଙ୍କର ଚିନ୍ତନ କେତେ ସୁନ୍ଦର ଦେଖ, କିନ୍ତୁ ଆମର ଅଛି ସେ ଭାବ, କାହିଁକି ସେମାନେ ଅତିମର୍ତ୍ତ୍ୟ ମହାଭାଗବତ, ସେମାନେ ସେ ଭାବରେ ସବୁବେଳେ ରହୁଥିଲେ ସେମାନେ, କାହିଁକି ଭାବନି। ସେମାନଙ୍କ ଚରିତ୍ରକୁ ଆମେ ଆସ୍ୱାଦନ କରିବା ଦରକାର, ସେମାନଙ୍କର ସ୍ମରଣ କରିବା ଦରକାର, କଲେ ହି ଭାବ ଆସିବ। ଭଜନ୍ତ ଭାଇ ହରିକଥା ସମସ୍ତେ କହୁଛନ୍ତି, କୀର୍ତ୍ତନ ତ ସବୁ ହେଉଛି, ହରିନାମ ତ ଜପ ସମସ୍ତେ କରୁଛନ୍ତି, କିନ୍ତୁ ଭାଗ୍ୟବାନ ଯେଉଁମାନେ ବାସ୍ତବରେ ମହତ୍ କୃପାରେ ସେମାନେ ଏଇ ଯେଉଁ ଚିତ୍ତବୃତ୍ତି ଧାବିତ ସେ ରସ ଭିତରକୁ, ଏଇ ରସ ନ, ସେଥିପାଇଁ ଆମେ ପଢ଼ୁଥିଲେ ନା, ପ୍ରେମ ଧନ ଆର୍ତି ବିନା ନାପାଇ କୃଷ୍ଣରେ, ଆର୍ତି ଦରକାର, ପ୍ରେମ ଧନ ପାଇଁ ଆର୍ତି ରହିବା ଦରକାର, ଆର୍ତି ନଥିଲେ କୃଷ୍ଣ ମିଳିବେନି। ପ୍ରେମ ଧନ ପାଇଁ ଆର୍ତି, ଯେମିତି ଜଗତରେ ଭୌତିକ ଧନ ପାଇଁ ଲୋକମାନେ ଆର୍ତି, କେତେ କାହାକୁ ଗୋଡ଼ ଧରୁଛନ୍ତି, କାହାକୁ ମୁଣ୍ଡିଆ ମାରୁଛନ୍ତି, କେତେ କ'ଣ କରୁଛନ୍ତି, କାହାକୁ ମାରିଦେଉଛନ୍ତି, କେତେ କ'ଣ, ଖାଲି ଅର୍ଥ ଟିକେ ପାଇଁ ଜଗତ ଲୋକ କେତେ କ'ଣ ନ କରୁଛନ୍ତି, ପାଗଳ ହେଉଛନ୍ତି ଅର୍ଥ ନଥିଲେ। ସେହି ପ୍ରକାର ପ୍ରେମ ଧନ ଯେ କୁହାଗଲା ଗୋପୀ ମାନେ ବ୍ରଜରଜ ପ୍ରେମ ଗୋଲୋକର ପ୍ରେମ ଧନ, ସେଇ ପ୍ରେମ ଧନକୁ ପାଇବା ପାଇଁ ବି ଆର୍ତି ଦରକାର, ଆର୍ତି ନଥିଲେ କୃଷ୍ଣ ମିଳିବେନି, ଅସମ୍ଭବ। ଆର୍ତି ଆସିବ କେମିତି, ସେ ପୁରା ମହସଙ୍ଗ କଲେ ନା, ଏଇ ପ୍ରକାର ଯଦି ସଂକର୍ଷଣ କରିବ ଆସିବ କିଛି ଦିନ, ନହେଲେ ଅନୁଭବ ହେବନି ଏସବୁ, ଏ ଦିନବେଳର କଥା ନୁହେଁ। ଏ କୌଣସି ନାଟକରେ ରୁଲ୍ କରିକି ଡାଇଲଗ୍ ଘୁଷିକିରି ଆଖିରେ ଭେସିନ ଲଗେଇ କାନ୍ଦିଲା ହେଲା ବେପାର ନାହିଁ, ପୁତ୍ରୀ କ'ଣ କରୁଛନ୍ତି ନା, ସବୁ କାନ୍ଦି ପକାଉଛନ୍ତି ଅଭିନୟ ଆକ୍ଟର୍ସ ଆକ୍ଟ୍ରେସ୍ ମାନେ ଆକ୍ଟର ମାନେ, ସେଇ ପ୍ରକାର ନୁହେଁ, ଇଏ ସତ, ଏଇଟା ଆର୍ଟିଫିସିଆଲ ନାହିଁ ଏସବୁ। ଏଥିପାଇଁ ଯେଉଁମାନେ ବାକ୍ୟ ସମୂହ ଦ୍ୱାରା ଉକ୍ତ ବାକ୍ୟ ସମୂହ ସ୍ମରଣକାରୀ, ସେ ବାକ୍ୟକୁ ଯେଉଁମାନେ ସ୍ମରଣ କରୁଛନ୍ତି, ସେଇ ଜନଗଣର ଚିତ୍ତ ଏବଂ ଇତସ୍ତତ ଅଙ୍କିତ ପଦଚିହ୍ନ ସମୂହ ଦ୍ୱାରା ଦର୍ଶକ ଜନଗଣର ଅନ୍ୟ ଯାବତୀୟ କ୍ରିୟା ଆକର୍ଷଣ ପୂର୍ବକ ଅର୍ଥାତ୍ ତଦାନିସ୍ତନ ଲୋକ ସମୂହର ଯାବତୀୟ ଇନ୍ଦ୍ରିୟ ବ୍ୟାପାର ଏକମାତ୍ର ନିଜର ବିଷୟ ସଂସାଧିତ କରିବା ପୃଥିବୀତେ ସ୍ୱକୀୟ ପୁଣ୍ୟ କୀର୍ତ୍ତି ବିସ୍ତାର ପୂର୍ବକ ଏହି କୀର୍ତ୍ତିର ଅନୁସରଣେ ମାନବଗଣ ଅନାୟାସ ସଂସାର ହେତେ ମୁକ୍ତି ଲାଭ କରିବେ ଏରୂପ ମନେ କରି ସ୍ୱଧାମେ ଗମନ କଲେ। ଠାକୁରଜୀ ପ୍ରକଟ ହୋଇଥିଲେ, ଅଦ୍ଭୁତ ତ୍ରିଭୁବନ କମନୀୟ ରୂପ, ସେଇ ରୂପକୁ ଯେଉଁମାନେ ଦେଖିଛନ୍ତି, ଠାକୁରଜୀ କଥା ବି କହିଛନ୍ତି, ତାଙ୍କର ସେ ମନ୍ଦ ମନ୍ଦ ମୁସ୍କାନ ବିଜଳିତ ସେ ମୁଖାର ବିନ୍ଦୁରୁ ଯେଉଁ ମଧୁର ମଧୁର କଥା ସ୍ମୃତି ହୋଇଥିଲା, ସେ ବାଣୀକି ଯେଉଁମାନେ ସ୍ମରଣ କରିଛନ୍ତି, ଯେଉଁମାନେ ଶୁଣିଛନ୍ତି, ଯାହାର ସ୍ମୃତି ପଟରେ ସେ ବାଣୀ ଗୁଞ୍ଜରିତ ହୋଇଛି, ଆଉ ଯେଉଁମାନେ ଭଗବାନଙ୍କ ଠାକୁରଜୀଙ୍କର ଚରଣ ଚିହ୍ନକୁ ଯେଉଁମାନେ ଅବଲୋକନ କରିଛନ୍ତି, ଅନୁସନ୍ଧାନ କରୁଛନ୍ତି ପରେ, ସେଇ ଲୋକମାନଙ୍କ ଚିତ୍ତ କ'ଣ ସମ୍ପୂର୍ଣ୍ଣ ସଂସାରରୁ ନିବୃତ୍ତ ହୋଇଯାଇଛି। ଭଗବାନଙ୍କର ତାଙ୍କ ରୂପକୁ ଦର୍ଶନ କରିବା, ଯେଉଁମାନେ ଦେଖିଛନ୍ତି, ଯେଉଁମାନେ ତାଙ୍କ କଥାକୁ ସ୍ମରଣ କରିଛନ୍ତି, ଆଉ ଯେଉଁମାନେ ତାଙ୍କର ପଦଚିହ୍ନକୁ ଅନୁସନ୍ଧାନ କରୁଛନ୍ତି, ସେମାନଙ୍କ ଚିତ୍ତ କ'ଣ ହୋଇଛି, ସ୍ମରଣକାରୀ ଜନଗଣର ଚିତ୍ତ ଏବଂ ଇତସ୍ତତ ଅଙ୍କିତ ପଦଚିହ୍ନ ସମୂହ ଦ୍ୱାରା ଦର୍ଶକ ଜନଗଣଙ୍କର ଯେଉଁମାନେ ଦର୍ଶନ କରିଛନ୍ତି ଠାକୁରଜୀଙ୍କ ଚରଣ ଚିହ୍ନକୁ, ଏମାନେ କ'ଣ ଯାବତୀୟ କ୍ରିୟା ଆକର୍ଷଣ, ତାଙ୍କର ଯାବତୀୟ କ୍ରିୟା ଆକର୍ଷଣ କରୁଛନ୍ତି, ଇଏ ସର୍ବାକର୍ଷଣୀୟ ନା, ଯାବତୀୟ କ୍ରିୟା, ଗୋଟେ ମଣିଷର ଯାବତୀୟ କ୍ରିୟା କ'ଣ, ଖାଇବା ରହିବା ଶୋଇବା ଯେତେ ଯାବତୀୟ କ୍ରିୟା, ସମସ୍ତ ଶାରୀରିକ ବାଚିକ ମାନସିକ ସମସ୍ତ କ୍ରିୟାକୁ ଠାକୁରଜୀ ଆକର୍ଷଣ କରିଛନ୍ତି। ଯିଏ ତାଙ୍କୁ ଥରେ ଦେଖିଛି, ଯିଏ ତାଙ୍କ ବାଣୀକୁ ସ୍ମରଣ କରିଛି, ଯିଏ ତାଙ୍କର ଚରଣ ଚିହ୍ନକୁ ଦର୍ଶନ କରିଛି, ତାର ସବୁ କ୍ରିୟା ସରିଲା। ସେ ଯାବତୀୟ କ୍ରିୟା ଆକର୍ଷଣ ପୂର୍ବକ ଅର୍ଥାତ୍ ତଦନାନ୍ତିନ ଲୋକ ସମୂହର ଯାବତୀୟ ଇନ୍ଦ୍ରିୟ ବ୍ୟାପାର ଏକମାତ୍ର ନିଜର ବିଷୟ ସଂସ୍ଥାପିତ, ତାର ସମସ୍ତ ଇନ୍ଦ୍ରିୟ ବ୍ୟାପାର, ଆଖି ଦେଖିବ, କାନ ଶୁଣିବ, ଜିହ୍ୱ ଆସ୍ୱାଦନ କରିବ, କଥା କହିବ ବା କିଛି ରସ ଆସ୍ୱାଦନ କରିବ, ନାସ ଆଘ୍ରାଣ କରିବ, ଚର୍ମ ସ୍ପର୍ଶ କରିବ, ପଦଚାରଣ କରିବ, ହସ୍ତକ୍ରିୟା କରିବ, ଯେତେ ସବୁ ଇନ୍ଦ୍ରିୟର ସମସ୍ତ କ୍ରିୟା କେବଳ କୃଷ୍ଣ କେନ୍ଦ୍ରିକ ହୋଇଯିବ, କୃଷ୍ଣାନୁରାଗିଣୀ ହୋଇଯିବ,
ସବୈ ମନ କୃଷ୍ଣ ପଦାରବିନ୍ଦ ପାଞ୍ଚାଶି ଗୁଣାନୁ ବୈକୁଣ୍ଠ ବର୍ଣ୍ଣନି କର ହର ମନ୍ଦିର ମାର୍ଜନାଦିଶୁ ଶ୍ରୁତିଞ୍ଚକାର ଚୁସତ କହୁଥେ ପ୍ରମରିଷି ଯେଉଁ କହିଲେ ମୁକୁନ୍ଦ ଲିଙ୍ଗାଳୟ ଦର୍ଶନ ଦିଶୁ ତଦ୍ଭୃତ ଗାତ୍ର ସ୍ପର୍ଶଙ୍ଗ ସଙ୍ଗମ କେତେ କଥା କହିଛନ୍ତି ସମସ୍ତ ଇନ୍ଦ୍ରିୟ କୃଷ୍ଣ ପ୍ରତି ହେଇଯିବ ଆଖି ଖାଲି ଠାକୁରଜୀଙ୍କୁ ଦେଖିବ କାନ ଖାଲି ତାଙ୍କ କଥା ହିଁ ଶୁଣିବ ଜୁହା କାଳ ପ୍ରସାଦୀ ଅର୍ପଣ ଆସ୍ୱାଦନ କରିବ ଜୁହା କାଳ ହରି କଥା ହିଁ କହିବ ଭଗବତ ନାମ ହିଁ କୀର୍ତ୍ତନ କରିବ ଅଙ୍ଗ କାଳ ମହାଭାଗ ତୁଳସୀ ଭାଗବତ ସାଧୁ ସନ୍ତ ବିଗ୍ରହ ଗଙ୍ଗା ଯମୁନା ଏସବୁ ସ୍ପର୍ଶ କରିବ ପାରମାର୍ଥିକ ବସ୍ତୁ ମାନେ ପ୍ରତ୍ୟେକଟା ଇନ୍ଦ୍ରିୟର ବେପାର ଏଥିପାଇଁ ଭକ୍ତି ଠାକୁର କ'ଣ କଲେ ତୁମର ଇଚ୍ଛା ଏ ମୋର ଇନ୍ଦ୍ରିୟ ଚାଲନା ଭୋଜନ ବାସନା ଘ୍ରାଣ କ'ଣ ବାସନା ଆଘ୍ରାଣ ଭୋଜନ ବାସନା କହୁଛନ୍ତି ହେ ପ୍ରଭୁ ତୁମର ଇଚ୍ଛାରେ ମୋର ଇନ୍ଦ୍ରିୟ ପରିଚାଳିତ ହେଉଛି ମୋର ଭୋଜନ ଆଘ୍ରାଣ ବାସନା ସବୁକିଛି କେବଳ ଆପଣଙ୍କ ଏହି ପ୍ରକାର ହେଇଯିବ ମାନେ ମହାତ୍ମାଙ୍କ କ୍ରିୟା ଏ ପ୍ରକାର ଯେଉଁମାନେ ତାଙ୍କୁ ସ୍ମରଣ କରୁଛନ୍ତି ଯେଉଁମାନେ ତାଙ୍କୁ ଦର୍ଶନ କରୁଛନ୍ତି ଯେଉଁମାନେ ତାଙ୍କୁ ଖୋଜୁଛନ୍ତି ଯେଉଁମାନେ ତାଙ୍କର ବାଣୀକୁ ମନେ ପକାଉ ଆମେ ତାଙ୍କର କଥା ଶୁଣୁଛେ ଇଏ ବି ଭଜନର ବଢ଼ିଆ ଅଙ୍ଗ ଇଏ ତାଙ୍କ କଥା ଶୁଣୁଛେ ନା ତାଙ୍କ ଲୀଳାକୁ ଧୀରେ ଧୀରେ ଚିତ୍ତ ଆକର୍ଷିତ ହେବ ଭଗବାନ ତାଙ୍କ ବାଣୀ ରୂପରେ ଅଛନ୍ତି ଇଏ ତାଙ୍କର ବାଣୀ ରୂପ କଳେବର ଶବ୍ଦ ବ୍ରହ୍ମ କଳେବର କୁହାଗଲା ଠାକୁରଜୀ ସ୍ୱରୂପରେ ଦେଖିବା ଯାହା ତାଙ୍କର କଥା ଶୁଣିବା ତାହା ତ ନିଶ୍ଚିତ ଚିତ୍ତ ଆକର୍ଷିତ ଶୁଣିବା ଦରକାର ଶ୍ରବଣ କହିଲେ କ'ଣ ଆକର୍ଷତାର ଅର୍ଥାତ୍ ତଦନିନ୍ତନ ଲୋକ ସମୂହର ଯାବତୀୟ ଇନ୍ଦ୍ରିୟ ବ୍ୟାପାର ଏକମାତ୍ର ନିଜର ବିଷୟ ସଂସ୍ଥାପିତ ତାର ସମସ୍ତ ଇନ୍ଦ୍ରିୟ କେବଳ କୃଷ୍ଣଙ୍କର ବିଷୟ ସଂସ୍ଥାପିତ ହେବ କୃଷ୍ଣ କେନ୍ଦ୍ରିକ ହୋଇଯିବ ତାର ଜୀବନ ତ ପ୍ରତ୍ୟେକଟା କ୍ରିୟା ଭଗବାନଙ୍କ ପାଇଁ ହେବ ତାପରେ ପୃଥିବୀରେ ନିଜର ପୁଣ୍ୟକୀର୍ତ୍ତି ବିସ୍ତାର କରିଛନ୍ତି ସିଏ ଠାକୁରଜୀ ଏହି କୀର୍ତ୍ତିର ଅନୁସରଣରେ ମଣିଷମାନେ ଅନାୟାସରେ ସଂସାର ହେତୁ ମୁକ୍ତି ଲାଭ କରିବେ ଏହି କୀର୍ତ୍ତିର ଅନୁସରଣ କରିକିରି ମାନେ ତାକୁ ସ୍ମରଣ କରି କୀର୍ତ୍ତନ କରି ମନନ କରି ପାଳନ କରି ଚିନ୍ତନ କରି ଜଗତରେ ସଂସାର ଲୋକମାନେ ମୁକ୍ତି ପାଇଯିବେ ଏହି ରୂପ ମନେ କରି ଠାକୁରଜୀ ସ୍ୱଧାମକୁ ଗମନ କଲେ ସ୍ୱଧାମ ଉପଗତ କ'ଣ ବା ପଳେଇବେ କୁଆଡ଼େ ଯିବେ କେତେ ଦିନ ପାଇଁ ଆସିଛନ୍ତି କାଲି ଦିନଟା ରହିବେ ହଁ ମଧ୍ୟାହ୍ନରେ ଆସନ୍ତୁ ଦ୍ୱିପହର ହେଲା ଏଇଟା ସବୁବେଳେ ଲଗେଇବାକୁ ପଡ଼ୁଛି ଚଷମାଟା ହଉ ଆସନ୍ତୁ ଦ୍ୱିପହର ହଁ କ'ଣ କରିବା ବାରଟା ଅଧେ ଗୋଟେ ବେଳେ ଆସିବ ବାରଟା ଅଧେ ସାଢ଼େ ବାରଟା ଖରାରେ କେମିତି ଆସିବେ ଆସିବ ହଉ ଚାହିଁବେ ନା ହଉ କ'ଣ କରିବା ଏ ଶ୍ଳୋକଟା ବହୁତ ଲମ୍ବା ଅଛି ଏଇଟା ତ ଖାଲି ଅନୁବାଦ ପଡ଼ିଲେ ତାଙ୍କର ଟୀକାର ବଙ୍ଗାନୁବାଦ ଅଛି ଆଉ ଥରେ ବିବୃତ୍ତି ଅଛି ବଢ଼ିଆ ଶ୍ଳୋକଟା ବା ବଢ଼ିଆ ଚାଲ କୀର୍ତ୍ତନ କରିବା କାଲି ବଢ଼ିଆ ପୁରା ତାର ପୁରା ଏକ୍ସପ୍ଲାନେସନ୍ ହରି ହେ ଆମି ନର ପଶୁ ପ୍ରାୟ ଆଚାର ବିହୀନ ଚାୟ ଆମି ନର
पशुप्राय आचार विहीन तय अनादि अनंत सुविस्तार अनादि अनंत सुविस्तार अति कष्टे परिहार्य सहजेते अनिर्वार्य अति कष्टे परिहार्य सहजेते अनिर्वार्य अशुभोग आस्वाद आचार अशुभोग आस्वाद आवार अनादि अनंत सुविस्तार तुमि त दयार सिंधु तुमि त जगत बंधु असीम बा छल्य पयो निधि जय हो तब गुण गण स्मरी भव बंद छेद करी प्रभु तब गुण गण स्मरी भव बंद छेद करी निर्भीकह इव निरवधि रे असीम बा छल्य पयो निधि एक इच्छा करी ए इच्छा करी मने श्री जामुन श्री चरणे प्रभु ए इच्छा करी मने श्री जामुन चरणे गाय भक्ति विनोदय खन यामुन बिपिन बधु श्रीचरण भुज सिधु जय हो यामुन बिपिन बधु श्रीचरण भुज सिधु
তার শিরে করুণা অর্পণ। আমার গায় ভক্তি বিনোদয়ে খন, হরি আমি নর পশু প্রায় আচার বিহীনতা, অনাদি অনন্ত সুবিস্তার, রে অনাদি অনন্ত সুবিস্তার, দূরস্থ পরিহরণ্য মহতো বিহীনাচারহ নৃপসুর শুভসম্পদমপি দয়াসিন্ধুবন্ধ নিরবধিক বাৎসল্য জলধে তব স্মারং স্মারং গুণগণমিতিচ্ছামি গত্তভি। তত্র রত্ন যমুনাচার্যঙ্কর ভক্তিঙ্কর কৌচন্তি, হরিহে আমি নরপশু প্রায় আচার বিহীনতায় অনাদি অনন্ত সুবিস্তার, হে হরি মু নরাধম পশু প্রায় মোর কৌণসি আচার বিচার নাই। সে তাঁকু কই না তো আমপাই কইছেন ভক্তি ঠাকুর কোণ নরাধম সপ্তম গোস্বামী, সি তাঁর ধন্যতা কেমন দেখুন কিন্তু মু নরাধম নর মানক মধ্যে অধম সবুঠু মু অত্যন্ত হীন নীচ পশু প্রায় কেন আমার কোণ আচার বিচার নেই, পশু মানক আচার বিচার ন থাকে কোণ সদাচার কোণ বিচার ন থাকে, যে শাস্ত্র কথা মানু না নিজ ইচ্ছার চলে পরিচালিত খালি নিদ্রাহার ভয় মৈত্র ভিতরে পশুবত। মোর অসংখ্য খারাপ গুণ রয়েছে মহারাজ, অনাদি অনন্ত সুবিস্তার, খারাপ গুণ অসংখ্য রয়েছে, গণ ইতে দোষ গুণলেশ না পায়বি যদি তুহ করহু বিচার, হে জগন্নাথ হে প্রভু হে মাধব তুমি যদি গুণ দোষ দেখিব না তাহলে খালি দোষই দোষ মিলবে, গুণ টিকে মিলবে না তোমাকে মো পাখর টিকাকার কোচি না মু তো আপনার শরণাগত হয়েছি মহারা, যদি আপনার গুণ দেখি সিলেকশন করিয়ে তাহলে হবনি কেন মোর গুণ হি বিলকুল না দোষ হি দোষ, যদি গণ ইতে দোষ গুণলেশ না পাওবি টিকে বি গুণ মিলবনি যব তু করু বিচার, যে তুমি বিচার করিও এ তুমি ভক্ত ঠাকুর কৌছেন মোর খারাপ গুণ তো অনেক অছি, মোর অসংখ্য খারাপ গুণ রয়েছে দেখ কি প্রকার কইছেন নিজে লিখিত আকারে কইদেলে কম বড় কথা যমুনাচার্য, আমি বর্তমান মুখরই কইপারিনি কইলে তো পরে কয়া কুড়ি কইলি ভা সহজ তো নিজের নিজের খারাপ গুণটা আমি প্রকাশ করুনে যদি কি আমাকে ইগনোর করো যদি কি আমাকে মানে জনাওছি জনাই দেছি সে আমার শত্রু হয়েছি এমনি হচ্ছে না, যদি আমার খারাপ গুণটা দেখি ইন্ডিকেট করছি তাহলে আমি তা প্রতি বিরোধাভাস হচ্ছে এই প্রকার স্থিতি আমার, কিন্তু মহারাজ দেখ লিখিত আকারে পুরা এটা যুগ যুগ পাই রহিলা কিন্তু ধন্যতা তাঁর দেব বাস্তবে এই গুণ তাঁকর নাই তাঁকর ধন্যতা কিন্তু আর্তি কিন্তু দেখ যমুনাচার্য কৌছেন এটি ভক্তি ঠাকুর ইয়ে কহলে মোর অসংখ্য খারাপ গুণ রয়েছে অতি কষ্টে পরিহার্য সহজেতে অনির্বার্য অশুভের আস্বদ আচার, কহলে এই সমস্ত ভক্তি বিরোধী অভিলাষকে ত্যাগ করিবি অনির্বার্য হলে মধ্য মু বড় কষ্টরে সেগুলোকে ছাড়ি পারু নাই মার, যেতে সব খারাপ গুণ আছে সমস্ত পাহাড়ে কিছু না কিছু রয়েছে কিছু না কিছু কিন্তু পুরা ভরা পুরা ভাই রোম রোমরে খারাপ গুণ রয়েছে আমার না আমার ভিতরে
କେତେ ଖରାପ ଗୁଣ ଅଛି, କିନ୍ତୁ କହୁଛନ୍ତି ଏ ସମସ୍ତ ଭକ୍ତି, ଏସବୁ ଭକ୍ତି ବିରୁଦ୍ଧ ଅଭିଳାଷ ନା, ଭକ୍ତିର ଅନୁକୂଳ ଅଭିଳାଷ ଏଇ ମୋର ଅଭିଳାଷ, ବାସ୍ ତାଙ୍କରି ସେବା କରିବା, ତାଙ୍କରି ଭଜନ କରିବା, ଭଗବତ ଭଜନ ଭଗବାନଙ୍କ ପ୍ରୀତି ହିଁ ଅଭିଳାଷ ହେବା ଦରକାର। କୃଷ୍ଣ କାଷ୍ଣ ପ୍ରୀତି ହିଁ, ବିଷ୍ଣୁ ବୈଷ୍ଣବ ପ୍ରୀତି ହିଁ, ଭକ୍ତ ଭଗବାନ ପ୍ରୀତି ଆମର ଏକ ଅଭିଳାଷ ହେବା ଦରକାର। କିନ୍ତୁ ବାକି ଯେତେ ଅଭିଳାଷ ସବୁ କୃଷ୍ଣ ଇତର ବିଷୟବସ୍ତୁର କାମନା ବାସନା ହିଁ ଭକ୍ତି ବିରୋଧୀ ଅଭିଳାଷ କୁହାଯାଇଛି। ଏ ଯେତେ ସବୁ ଭକ୍ତି ବିରୋଧୀ ଅଭିଳାଷକୁ ତ୍ୟାଗ କରିବି ଅନିର୍ବାର୍ଯ୍ୟ ହେଲେ ମଧ୍ୟ ମୁଁ ବଡ଼ କଷ୍ଟ ସେଗୁଡ଼ିକୁ ଛାଡ଼ିପାରୁନାହିଁ, ତାକୁ ଛାଡ଼ିପାରୁନି ମହାରାଜ। ତ୍ୟାଗ ତ କରିବି, କରିବାଟା ଦରକାର, କିନ୍ତୁ ମୁଁ ଛାଡ଼ିପାରୁନି। ବହୁତ ଆମମାନଙ୍କ ସ୍ଥିତି ଏମିତି, ଏ ଯେଉଁ କାମର, କ୍ରୋଧର, ଲୋଭର, ଅହଂକାରର, ଅଭିମାନର, ଶତ୍ରୁ ଭିତରେ ମାଛର ଘେର ଭିତରେ, ଛଅ ଶତ୍ରୁ ଭିତରେ ଯେଉଁ ରହିଛେ ନା, ଷଡ଼ ଶତ୍ରୁ ଦ୍ୱାରା ଆମେ ଆକ୍ରାନ୍ତ ହେଇଛେ, ଇଏ ସବୁବେଳେ ଆମକୁ ଉତ୍ପଟାଙ୍ଗ କରେ ପୁରା। ଇଚ୍ଛା ହେଲେ ମଧ୍ୟ ଆମେ ଛାଡ଼ିପାରୁନି, ଖରାପ ଗୁଣ ଛାଡ଼ିପାରୁଛେ କି? ଆମର ଖରାପ ଜାଣୁଥିଲେ ଆମର ଖରାପ ଗୁଣ, ତଥାପି ତ୍ୟାଗ କରିବା ପାଇଁ ତ୍ୟାଗ କରିପାରୁନା ଆମେ, ଇଏ ହେଉଛି ଆମର ଦୁର୍ବଳତା। ତେଣୁ ଇଏ କହୁଛନ୍ତି, ତୁମି ତ ଦୟାରେ ସିନ୍ଧୁ ମହାରାଜ, ତୁମି ତ ଜଗତ ବନ୍ଧୁ ଅସୀମ ବାତ୍ସଲ୍ୟ ପୟନିଧି। ମୋର ତ ଗୁଣଲେଶ କିଛି ନାହିଁ, କିନ୍ତୁ ତୁମେ ତ ଜଗତ ବନ୍ଧୁ ନା, ହେ ପ୍ରଭୁ ତୁମେ ତ ଦୟାର ସାଗର ଅଟ, ତୁମି ତ ଦୟାର ସିନ୍ଧୁ, ତୁମି ତ ଜଗତ ବନ୍ଧୁ, ତୁମେ ହିଁ ଜଗତର ଏକମାତ୍ର ବନ୍ଧୁ, ତୁମେ ତ ଅସୀମ ବାତ୍ସଲ୍ୟ ପୟନିଧି, ତୁମେ ତ ଭକ୍ତ ବାତ୍ସଲ୍ୟତାର ସମୁଦ୍ର ଅଟ ମହାରାଜ। ତୁମେ ଭକ୍ତ ପ୍ରତି ଆପଣଙ୍କର ବାତ୍ସଲ୍ୟତା ଗୋଟିଏ ସମୁଦ୍ର ସଦୃଶ, ମାନେ ଭଗବାନଙ୍କର ଅନ୍ତରରେ ହୃଦୟରେ ଯେଉଁ ବାତ୍ସଲ୍ୟ ଯେ ଭରା ହେଇଛି ନା, ସେ ଗୋଟେ ସମୁଦ୍ର ବୋଲି କୁହାଗଲା ଭକ୍ତମାନଙ୍କ ପ୍ରତି, ଭକ୍ତ ପ୍ରତି ବାତ୍ସଲ୍ୟତା ତାଙ୍କର, ନହେଲେ ଧ୍ରୁବଜୀଙ୍କୁ କୂଳରେ ବସେଇନଥାନ୍ତେ, ନହେଲେ ପ୍ରହ୍ଲାଦଜୀଙ୍କୁ ଆଲିଙ୍ଗନ କରିନଥାନ୍ତେ, ବାତ୍ସଲ୍ୟତା କେମିତି ଦେଖ। ସେ ଦୟାର ସାଗର ଅଟନ୍ତି, ଜଗତର ଏକମାତ୍ର ବନ୍ଧୁ ତୁମେ, ଆମେ ବିନା ବନ୍ଧୁ ଆର୍ କିଏ ଅଛେ, ତୁମାର ତୁମାର ଲଇତେ ଆମେ ହୋଇନୁ ଅବତାର। ମହାପ୍ରଭୁ କହିଲେ ଆରେ ଭାଇ, ମୋ ଭଳିଆ ବନ୍ଧୁ ତୁମକୁ ଜଗତରେ ମିଳିବନି, କେବଳ ଖାସ୍ ତୁମରିମାନଙ୍କ ପାଇଁ ମୁଁ ଆସିଛି। ଭଜିଓ ବୋଲି ଆସେ ସଂସାର ଭିତରେ, ଭୁଲିଆ ରହିଲ ତୁମେ ଅବିଦ୍ୟାର ଘରେ, ଭଜନ କରିଲେ ମା ଗର୍ଭରେ ତୁମେ ଥିଲ, ସଂକଳ କଲ ଭଜନ କରିଗଲେ, ଏଥର ଗଲେ ପ୍ରଭୁ ଆପଣଙ୍କୁ ହିଁ ଭଜନ କରିବେ, ଭଜନ କରିଲେ ତୁମେ ଆସିଲ, ସଂସାର ଭିତରେ ଡୁବିକି ରହିଲ ନା। ତେଣୁ ମୁଁ ଭଗବାନ କହୁଛନ୍ତି ଶେଷରେ ମୋତେ ଆସିବାକୁ ପଡ଼ିଲା, ତ କାରଣ ବିପଦରୁ ରକ୍ଷା କରିବା ପାଇଁ, ମୋ ଭଳିଆ ବନ୍ଧୁ କିଏ ଅଛି ଜଗତରେ। ତେଣୁକରି ମାୟାକୁ ନାଶ କରିବା ପାଇଁ ଏନେସି ଔଷଧ ମାୟା ନାଶିବାର ଲାଗି, ମାୟାକୁ ନାଶ କରିବା ପାଇଁ ଔଷଧ ନେଇ ଆସିଛି, ମହାମନ୍ତ୍ରକୁ ତୁମେ ନିଅ, ଗ୍ରହଣ କର ହରିନାମକୁ। ଏହି ହେଉଛି ତାଙ୍କର ବାତ୍ସଲ୍ୟତା, ଜଗତର ଏକମାତ୍ର ବନ୍ଧୁ ହେଉଛନ୍ତି ଭଗବାନ। ଏଥିପାଇଁ ଆମର ଠାକୁର ଇଏ ବି କହୁଛନ୍ତି ହେ ପ୍ରଭୁ ମୋର ତ ଗୁଣଲେଶ କିଛି ନାହିଁ, ଗୁଣ ଏତେ ଦୋଷ ଗୁଣଲେଶ ନା ପାଇ ଜବତ ହୁଁ କରୁ ବିଚାର, କିନ୍ତୁ ତୁମେ ତ ଜଗନ୍ନାଥ ନା, ଜଗତର ନାଥ ତୁମେ। ଆଚ୍ଛା ପ୍ରଭୁ, ତୁମେ ଜଗତର ନାଥ ହେଲେ ଜଗତ ଭିତରେ ମୁଁ କ'ଣ ନାହିଁ କି? ତୁ ଜଗନ୍ନାଥ ଜଗତେ କହା ଅଛି, ତ ଜଗତରେ ଜଗନ୍ନାଥ ବୋଲି ଚିତ୍ରିତ ନାମିତ ହେଇଛ, ଜଗତର ନାଥ ତୁମେ। ଆଚ୍ଛା ତୁମେ ମୁଁ କ'ଣ ତୁମ ଜଗତ ଭିତରେ ନାହିଁ? ତେଣୁ ଜଗବାହିର ମୁଇଁ ନୁହେଁ ଛାର, ହେ ଜଗନ୍ନାଥ ମୁଁ ଜଗତ ଭିତରେ ହିଁ ଅଛି ମହାରାଜ। ଭଲେ ମୋ ପାଖରେ କିଛି ଦୁର୍ଗୁଣ ଗୁଣ ଭଲ ଗୁଣ ନଥାଉ, ମୋ ପାଖରେ ଖାଲି ଦୋଷ ହିଁ ଦୋଷ, ଯେତେ ଦୋଷ ସମ୍ପୂର୍ଣ୍ଣ ଶରୀର ମୋର ଦୋଷମୟ, ମୋର ଚିତ୍ତବୃତ୍ତି ଦୋଷଯୁକ୍ତ, ହେଲେ ତ ମୁଁ ଆପଣଙ୍କ ଜଗତରେ ଅଛି ନା, ଜଗତର ତ ବାହାରେ ନାହିଁ, ଆପଣ ତ ନାଥ ନିଶ୍ଚିତ ଜଗନ୍ନାଥ, ଜଗତର ନାଥ ମାନେ ମୋର ବି ନାଥ ଆପଣ। ଭାଷା କେତେ ସୁନ୍ଦର ଦେଇଛନ୍ତି, ତେଣୁ ତୁ ଜଗନ୍ନାଥ ଜଗତେ କହିଛି, ଜଗବାହି ନୁହିଁ ମୋ ଇଚ୍ଛାର, ମୁଁ ଜଗତର ବାହାରେ ନୁହେଁ ମହାରାଜ, ଆପଣଙ୍କ ଜଗତ ଭିତରେ ଅଛି, ତେଣୁ ଆପଣଙ୍କର ଆପଣ ହିଁ ମୋତେ ଅଧିକାର କରିବେ, ଆପଣ ହିଁ ମୋତେ ଗ୍ରହଣ କରିବେ, ସ୍ୱୀକାର କରିବେ। ତେଣୁ କହୁଛନ୍ତି ଆପଣ ତ ଜଗତର ଦୟାର ସାଗର, ଆପଣଙ୍କର ବାତ୍ସଲ୍ୟତା ଭକ୍ତ ପ୍ରତି ଅସୀମ, ସାଗର ସମୁଦ୍ର ଭଳିଆ, ଆପଣ ଜଗତର ଏକମାତ୍ର ବନ୍ଧୁ। ତବ ଗୁଣ ଗଣ ସ୍ମରି ଭବବନ୍ଧ ଛେଦ କରି ନିର୍ଭୀକ ହୋଇବ ନିରବଧି। ତେଣୁ ହେ ମହାରାଜ, ତୁମର ଅନନ୍ତ ଗୁଣ ସ୍ମରଣ କରି
এই ভববন্ধনকু ছেদ করি মু সর্বদা নির্ভয় হয়ে রইবি এই ইচ্ছা করি মনে এই ইচ্ছা মোর আছে তার অর্থ ভগবানকর গুণকু যেন স্মরণ করতে তব গুণ গণস্মরি এ যা হরি কথা শ্রবণ করুছে শ্রবণ পরে কীর্তন কীর্তন পরে স্মরণ অনুকীর্তন যা কলা আমি যা শুনছি তাকে মনে পকাইয়া দরকার স্মরণ হওয়া দরকার যদি স্মরণ হয়ে গেল এই গুণকু ভগবত কথাকু তাহলে ভববন্ধ ছেদন হয়ে সংসার বন্ধন যে বড় কুয়াগলা বন্ধন যাকে ডোরি রজু ছেদন হয়ে নির্ভীক হবনি তাপরে নির্ভীক হয়েছি মহারাজ আমার ভয় রহবনি সংসার প্রতি মায়া প্রতি ভববন্ধন প্রতি মোর কিছু ভয় রহবনি কৃষ্ণতারে দেন নিজ চিচ্ছক্তির বল মায়া আকর্ষণ ছাড়ে হইয়া দুর্বল হরিভজন গোটে শক্তি আজ্ঞা হৃদয় যেতে দুর্বল তথাও যেতে জন জন থাকে প্রচ্ছন্ন কাহিয়া টিকি টিকি ডরিয়ে পুরা হৃদয় দুর্বলতা সবুলে তা অন্ধকার দেখাযায় হাই হাই করতে কেতে আত্মহত্যা করদুঁ কেতে কোণ তাঁর বিচার প্রতি মুহূর্তে বিপদ গোটে লোক খালি ডরুচান খালি কাহ সাথে মিশবে কাহ পাখু যাবে গহলি ভিতর যাবে বিভিন্ন প্রকার লোক বিচারে পুরা সবুলে চিন্তা করি করে সবুলে উদ্বিগ্ন থাকে কিন্তু সেমান যদি হরিনাম যদি বাস্তবে করে থাকে তাঁর পাখে এমনি গোটে শক্তি আসতা দেখে তাঁর যেতে সব দোষ সব দূরভূত হয়ে থাকে নির্ভীক হয়ে থাকে সে হরিনাম শক্তি প্রকার গোটে আস্থা করুনা সে বিশ্বাস নাই ভগবত নাম প্রতি ভগবান ভজন প্রতি তাঁর বিশ্বাস নাই যে বাস্তবে ভজন করতে ভগবান তাপ সব ব্যবস্থা করছেন না করছেন সে তো সে ব্যবস্থা ব্যবস্থাপক সে করতে ভগবান পাখে ভগবান স্মরণ নকি ভগবান ভজন নকি কেউ ভগবান দৌ দেছেন কি এই প্রকার ভাবি নিজে বুদ্ধিটা প্রয়োগ করে যে যা করছে করু সে ধক্কা খাওছে সংসার তমাম দুনিয়া সে দুর্বুদ্ধি পরিচয়টা কিন্তু যে ভগবান পাখে শরণাগত হয়েকি ভগবান ভগবান উপরে নির্ভর করে ভগবান ভজন কু ছাড়ি না দেখ তাঁকর ধীরে ধীরে সবু সমস্যা ঠাকুরজী নিজে সমাধান করতে তাঁকর সব অভাব দূর করতে কিন্তু বিশ্বাস থাকা দরকার বিশ্বাস নাই লোকর আজিকাল বিশ্বাস নাই পুরা অসুবিধা সেইটি এতে বুদ্ধির প্রয়োগ করছেন বিভিন্ন প্রকার বিচার বিমর্শ করছেন টেনশন হচ্ছেন সব হরিভজনর মার্গ এই প্রকার কুমার হে প্রভু তোমার অনন্ত গুণ স্মরণ করি করি এই ভববন্ধনকু ছেদ করি মু সর্বদা নির্ভয় নির্ভয় রইবি এই ইচ্ছা করি মানে শ্রী যামুন শ্রী চরণে গায় ভক্তি বিনোদ এখন ভক্তি ঠাকুর শ্রী যমুনাচার্য শ্রী চরণরে একমাত্র ইচ্ছা প্রকাশ করছেন যমুনাচার্য বৈষ্ণব নিবেদন করছেন কেন এই যে গীতিমালা যা লিখলে এই যে লিখিছেন পদ্য আকারে ইয়ে কেউ যমুনাচার্যঙ্কর তত্তবরত্ন যা কুয়াগলা সেই নিয়ে আসছেন ইয়ে স্তোত্ররত্ন যমুনাচার্য স্তোত্ররত্ন লিখছেন সেই কতিপয় শ্লোক ইয়ে পদ্য আকারে গীত আকারে লিখছেন তেমন যমুনাচার্যঙ্কর চরণে প্রার্থনা করছেন মোর এই মাত্র ইচ্ছা কিনা না বৈষ্ণব জন কী প্রার্থনা কলে বৈষ্ণবর নিবেদনে কৃষ্ণ দয়াময় এহেন অধম প্রতি হবে না সদয় বৈষ্ণবর নিবেদন বৈষ্ণব নিবেদন করে বৈষ্ণব আমি ডাইরেক্ট ভগবান শুনবে না আমার কথা ভগবান আমার ডাইরেক্ট আমি সে প্রকার ভক্ত নুহে এতে বিনেদ্র নিবেদন বৈষ্ণব চরণে ভক্তি ঠাকুর বৈষ্ণব নিবেদন করছেন মহাভাগত সে যমুনাচার্য পাখে সে তাঁর চরণের একমাত্র ইচ্ছা প্রকাশ করছেন যে সে যমুনা কোণ প্রকাশ করছেন যামুন বিপিন বধু শ্রী চরণাম ভুজ সিদ্ধু তার শিরে করুণ অর্পণ শ্রী যমুনা তটর চন্দ্র স্বরূপ যমুনা বিপিন বধু যমুনা তটর চন্দ্র কে শ্রীকৃষ্ণচন্দ্রঙ্কর চরণর জলকু শ্রী চরণাম ভুজ যমুনা তটর কৃষ্ণচন্দ্রঙ্কর চরণ জলকু শ্রী চরণর জলকু তাঁর মস্তক উপরে অর্পণ করতু ভক্তি ঠাকুর এই কামনা করছেন মানে শ্রীকৃষ্ণকর চরণকমলর প্রক্ষালন জল মস্তকর অর্পণ করে প্রার্থনা করছেন কাহা পাখে যমুনাচার্য চরণে
वैष्णव चरण यही प्रकार इच्छा गुणस्मरण करेंगे बहुबंधन पारिहे आहरी कौन इच्छा कले ठाकुर जी चरण कमल जमुना पुलीन तटे जो श्याम सुंदर चरणाम्बुज को मस्तक स्थापन करने अद्भुत चिंतन कर सब चिंतन दरकार ये सब जो वास्तव में सब चिंता करते भावना ये प्रकार परमार्थिक चिंतन रोज से किसी पाँच चिंतन नक मिलनि भावना भक्ति मार्ग एमती गोटे घंटे दे घंटा बसिले मनटा सब पूरा परमार्थ भीत रोचना जहाँ यपर से सब रहा देखियो उच्च कोटीर स्थित आम जापर भजन मार्ग सब रही पारे आम बद्ध तो सब सुजोग मिले यहीपाई जी समय सत्संग लाभ हो तार पूर्ण फायदा उठा दरकार प्राय राजन महाज प्राय पूजे कहती ना आज बड़ी सौभाग्य ये ठाकुर जी की कृपा सत्संग का लाभ हो रहे हम लोग हम सब सत्संग लाभ मिल जाऊ लाभ कहगला यहाँ जगत लोक लाभ मान कि अर्थ देखते किसी प्रॉफिट देखते सीटा कि वास्तव में भक्त मानी वास्तव में जीवन लाभ तो खाली सत्संग सत्संग वास्तव लाभ यही लाभ तुलने जगत बाकी जिते सब लाभ के ठिका पड़ज जगत लाभ लाभ नुहे यह वास्तव लाभ ये कहला दुर्लभ मानुष जन्म देना क्षण भंगुर तत्रापि दुर्लभ वैकुंठ प्रिय दर्शन मान्य मनुष्य जन्म तो बड़ दुर्लभ कि दुर्लभ हेल्ला कौन किस समय मिलजी षाठी सतुरी अशी नबे शहे भितर मरीजु छाड़ी जी पुड़े पक्का एत बड़ दुर्लभ कहीं गल ना पशुपक्षी कीट पतंग अपेक्षा दुर्लभ ये कुकुर मड़ था घुसरी होता है घोड़ा काऊ छेली मेढा होता है कौन कर सत्संग करें ना किसी बुद्धि प्रयोग ये दुर्लभ कहगला अति कष्ट जोड़ा मिले बहुत अशी लक्ष जोनि पर चौराशी लक्ष जोनि आरंभ हो से मनुष्य जन्म मिलू आठ आहरी दुर्लभ हूँ वैकुंठ प्रिय दर्शन वैकुंठ प्रिय को मान वैष्णव मान साधु मान महात्मा मान भक्त मान एम संगलाभ करवा एम चरण प्रांत उपवेशित होकर मुखनिष्ठ बाणी को श्रवण करवा यहाँ सब बड़ दुर्लभ वैष्णव दर्शन बड़ दुर्लभ से जगत सब दुर्लभ हूँ सत्संग वैष्णव हित पचार खाइल ना महाराज आज कौन तरकारी होता बा आम पचारे माताजी बढ़िया तरकारी करते ना कौन कौन पकईले तो ये वैष्णव दर्शन को वैष्णव दर्शन कह जाए जो हरि कथा चलता है जो कीर्तन चलता है जो परमार्थ अनुशीलन होता है वास्तव दर्शन से दर्शन भी क्रिया अच्छी ना परिपाटी रही ना चक्षु दर्शन दर्शन ना अंतर दर्शन दर्शन कहगला स्वरूप दर्शन दर्शन नुहे तार स्वभाव गोटे रूप गोटे व्यक्तिर स्वरूप दर्शन यथार्थ दर्शन नुहे तार मान बाह्य रूप दर्शन दर्शन नुहे तार स्वरूप दर्शन दर्शन रूप बाह्य रूप स्वरूप मान तार तटस्थ लक्षण जहाँ लक्षण कह तार स्वभाव तार गुण तार अंतर्निहित भाव यही सब दर्शन कराला वास्तव दर्शन बाहर दर्शन आमर सब आउटलुक हूँ विजनटा दृष्टिकोण आमर बाह्य दर्शनटा हूँ कि तार अंतर्निहित गुणराशि दर्शन जदि ताले वास्तव दर्शन वैष्णव दर्शन है सीटा गोटे साधु को देखुचे तार बाहर रूपटा देखिए साधु दर्शन नुहे अवश्य से दर्शन मूल्य अच्छे मना ना कि वास्तव दर्शन साधुर दर्शन से साधुर अंतर्नित भजन जो परिपाटी तार जो भाव तार जो स्वभाव तार जो चिंतन तार जो रही भक्ति मार्ग जो स्थिति सीटा को दर्शन कराया यहाँ है वास्तव दर्शन ये दर्शन कम पाखे आसे कृपा न ये दृष्टिकोण आस विचार आसवन श्री राधे चल कीर्तन कर हरे कृष्ण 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 हरे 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 राम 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 हरे हरे
हरे कृष्ण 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 हरे हरे, हरे राम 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 हरे हरे। स्वामी हरे कृष्ण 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 हरे हरे, हरे राम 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 हरे हरे। हरे कृष्ण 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 हरे हरे, हरे राम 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 हरे हरे। श्री हरे कृष्ण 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 हरे हरे, हरे राम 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 हरे हरे। समा जय गुरुदेव तिल गुरुदेव, जय गुरुदेव तिल गुरुदेव, जय प्रभुपा तिल प्रभुपा, जय प्रभुपा तिल प्रभुपा, नित गौर हरि बोल हरि बोल हरि बोल हरि बोल, गौर हरि बोल हरि बोल हरि बोल हरि। जय श्री श्री गुरु गौरांग अंधरिका गिरिधरी राधा माधुर दुंज बेराधा मधुर बंदन सरकार के जय तदे पिता ते संध्या पाठ के श्रीमद्भागवत महापुराण जी तदय पारण जी बादल विश्वगत गोस्वाई परिकीर्ति महर्षि बलदेव विद्यु विष्णु पटक श्रीधर स्वामी जी सारथ दर्शन टीका की जय। जय भक्ति शिल भक्ति ठाकुर महाराज की जय। जमुनाचार्य महाराज जी विष्णुवादक्ति पुरी श्रीमल भक्ति सिद्धांत सत्य सिंह प्रभुपाद की जय। जयरूप सनातन भट्ट रघुनाथ जी गोपाल भट्ट दास से बुंदे की जय। सबंध सपरिकृ सपस्त प्रोपात कृष्ण नमाचार्य श्रीअर्दष्ट गुर्ज श्री राधा रानी बरसाने वाली बरसाना धाम जय जय समित भक्त जय जय श्री राधे।